ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ମୋ ପ୍ରିୟ ବିଦ୍ୟାର୍ଥୀ ମାନଙ୍କୁ ମୁଁ ଆଜି ରକ୍ଷାବନ୍ଧନ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି ଆମର ଜଣେ ବିଶିଷ୍ଟ କବି, ଯୋଉକି ଓଡ଼ିଆ ସାହିତ୍ୟର ଗର୍ବ ଓ ଗୌରବ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିନ। ସେଇ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ଆମେ ତାଙ୍କର ଗୋଟେ ଜନ୍ମଦିନ ପାଳନ କରୁଛୁ ସବୁ ଜାଗାରେ। କାହିଁକି ନା ଗଙ୍ଗାଧର ମେହେର ହେଉଛନ୍ତି ଓଡ଼ିଆ ସାହିତ୍ୟର ଗୋଟେ ଅମ୍ଳାନ କୃତି। ତାଙ୍କର ଯୋଉ ସୃଷ୍ଟିରେ ରହିଛି ଦେଶପ୍ରେମ, ଯୋଉ ଜାତୀୟତା ଭାବ, ଯୋଉଟା ଗୋଟେ ବିଶିଷ୍ଟ ପଦ ଆପଣମାନେ ଜାଣିଥିବେ, ଯେ ଯୋଉ ବିଶ୍ୱ ଦେଖ ମଧୁମୟରେ, ଯେ ବିଶ୍ୱକୁ ମଧୁମୟ ରୂପରେ ଦେଖିଛନ୍ତି, ଯେ କି କହୁଛନ୍ତି ମାତୃଭୂମି ମାତୃଭାଷାରେ ମମତା, ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଦେଶ ମାତୃକା ପାଇଁ ଯେ ଏତେ କିଛି ଲେଖି ଯାଇଛନ୍ତି, ସେଇ ସ୍ୱଭାବ କବିଙ୍କର ଆଜି ହଉଛି ଜନ୍ମଦିନ। ମୁଁ ଆଜି ସ୍ୱାଗତ କରିବି ଡକ୍ଟର ସଞ୍ଜୟ ହାତୀ ସାର୍ଙ୍କୁ, ଯେ କି ଆଜିର ଆଲୋଚକ। ମୁଁ ସ୍ୱାଗତ କରିବି ବିଦ୍ୟାର୍ଥୀ ମାନଙ୍କୁ ତଥା ବୈଷୟିକ ସହାୟତା ପ୍ରଦାନ କରୁଥିବା ଅନନ୍ତ ବାବୁଙ୍କୁ। ଆଜି ଆମେ ଯୋଉ ବିଷୟଟି ଆଲୋଚନା କରିବା ତାହା ତ କବିତା ନୁହେଁ, ଆମ ସୂଚୀ ଅନୁସାରେ ତାହା ହଉଛି ନାଟକ ଶେଷ କଥା, ଯାହାର ଲେଖକ ବା ନାଟ୍ୟକାର ହେଉଛନ୍ତି ନାରାୟଣ ସାହୁ। ଗୋଟେ ଖୁବ ସୁନ୍ଦର ନାଟକଟେ, କଳାକାର ମାନଙ୍କର ଦୁଃଖ ଦୁର୍ଦ୍ଦଶା, ଆଉ କଳାକାରକୁ ଯଦି ଜୀବିକା ହିସାବରେ ନେଲେ କେତେ କଣ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ, ତାରି ଗୋଟେ ନିଚ୍ଛକ ପ୍ରତିଛବି ଏଇ ନାଟକରେ ଆମେ ଦେଖିବାକୁ ପାଉଛୁ। ମୁଁ ଆଲୋଚକ ସାର୍ଙ୍କୁ ଅନୁରୋଧ କରିବି ଆଲୋଚନାଟି ଆରମ୍ଭ କରିବେ। ନମସ୍କାର ସମସ୍ତଙ୍କୁ। ଆଜି ରକ୍ଷାବନ୍ଧନ ଏବଂ କବି ଗଙ୍ଗାଧର ମେହେରଙ୍କର ଜନ୍ମଦିବସରେ ଅଜସ୍ର ଅଭିନନ୍ଦନ। ଆଜି ଆମେ ପଢ଼ିବା ଜି ଓଡ଼ୁ ଟୁ ବ୍ଲକ ଓଡ଼ି ଟୁ ବ୍ଲକ ଥ୍ରୀ, ଯେଉଁଥିରେ ଆସୁଛି ଆପଣଙ୍କର ନାଟକ ଶେଷ କଥା। ସେ ଭିତରେ ରହିଛି ଚାରୋଟି ୟୁନିଟ୍। ପ୍ରଥମ ୟୁନିଟ୍ରେ ଅଛି ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ବିକାଶଧାରା। ଦ୍ୱିତୀୟ ୟୁନିଟ୍ରେ ଅଛି ନାଟ୍ୟକାର ନାରାୟଣ ସାହୁ। ତୃତୀୟଟି ଶେଷ କଥା ଆଲୋଚନା, ଏବଂ ଚତୁର୍ଥଟି ହେଉଛି ଶେଷ କଥା ଆଲୋଚନା ଆଉ ମୂଳ ପାଠ, ମାନେ ମୂଳ ବହିଟି ଯାହା ଯେମିତି ଅଛି। ପ୍ରଥମ କଥା ହେଉଛି ଆମେ ପ୍ରଥମ ୟୁନିଟ୍ ଯିବା। ପ୍ରଥମ ୟୁନିଟ୍ରେ ନାଟକର ସଂଜ୍ଞା। ନାଟକ ଅନ୍ୟ ସାହିତ୍ୟର ଅନ୍ୟ ବିଭାଗ ଠାରୁ ଭିନ୍ନ। ଅନ୍ୟ ବିଭାଗ ମାନେ ଚିତ୍ରକଳ୍ପ ହେଲା, ଉପନ୍ୟାସ ହେଲା, ପ୍ରବନ୍ଧ ହେଲା, ଭ୍ରମଣ କାହାଣୀ ହେଲା, ରମ୍ୟ ରଚନା ହେଲା, ବା ଜୀବନୀ, ଆତ୍ମଜୀବନୀ, ଇଏ ସବୁଥିରୁ ନାଟକ ହେଉଛି ଅଲଗା। ତାର କାରଣ ହେଉଛି ନାଟକ ହେଉଛି ଏଭଳି ଏକ ସାହିତ୍ୟ ଯାହା ଆମ ଆଖି ଆଗରେ ଚାଲେ ଆଉ କଥାବାର୍ତ୍ତା କରେ, ଅର୍ଥାତ୍ ବାକି ସବୁଗୁଡ଼ିକ ପାଠ୍ୟ ହେଲା ବେଳକୁ ଆମର ହେଉଛି ନାଟ୍ୟ ସାହିତ୍ୟଟି ହେଉଛି ଦୃଶ୍ୟ। ପ୍ରାଚୀନ କାଳରେ କାବ୍ୟ ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟିଏ ଥିଲା ଶ୍ରାବ୍ୟ କାବ୍ୟ, ଆଉ ଗୋଟେ ଥିଲା ଦୃଶ୍ୟ କାବ୍ୟ। ଶ୍ରାବ୍ୟ କାବ୍ୟ ଯାହାକୁ ଶୁଣାଯାଉଥିଲା ବା ପାଠ କରାଯାଉଥିଲା, ଦୃଶ୍ୟ କାବ୍ୟ ଯାହାକୁ ଦୃଶ୍ୟ କରାଯାଉଥିଲା ବା ଦେଖାଯାଉଥିଲା। ତେଣୁ ଏହି ଦୃଶ୍ୟ କାବ୍ୟଟି ପରବର୍ତ୍ତୀ ସମୟରେ ନାଟକ ଭାବେ ଗୃହୀତ ହେଲା। ତେଣୁ ସେଇ ମର୍ମରେ ଆମେ ଯଦି ଦେଖିବା ତାହେଲେ ନାଟକରେ ଦୁଇଟା କଥା ଏକାବେଳକେ ଆସୁଛି, ଗୋଟିଏ ହେଉଛି ପାଠ ଆଉ ଗୋଟିଏ ହେଉଛି ଦୃଶ୍ୟ। ସେ ଦୃଶ୍ୟଟି ହେଉଛି ଅଭିନୟର କଥା ବା ମଞ୍ଚର କଥା। ମଞ୍ଚରେ ଯେତେବେଳେ ଚରିତ୍ରମାନେ ଚଳଚଞ୍ଚଳ ହୁଅନ୍ତି ଆଉ ସେମାନଙ୍କର କଥା ଶୁଣାଇବାକୁ ଆରମ୍ଭ କରନ୍ତି, ତାର ଗୋଟେ ଅଲଗା ପ୍ରକାର ପ୍ରଭାବଟିଏ ଦର୍ଶକମାନଙ୍କ ଉପରେ ପଡ଼ିଥାଏ। କହିବା କଥା ହେଉଛି ଯେ ପାଠ୍ୟ ବା ଶ୍ରାବ୍ୟ ଶ୍ରାବ୍ୟ କାବ୍ୟ ବା ସାହିତ୍ୟର ଅନ୍ୟାନ୍ୟ ବିଭାବ, ତାର ଯେଉଁ ପ୍ରଭାବଟି ପାଠକମାନଙ୍କ ଉପରେ ପଡ଼ିଥାଏ ତାଠାରୁ ଅଧିକ ପ୍ରଭାବ ପଡ଼ିଥାଏ ପାଠକମାନଙ୍କ ଉପରେ ଦୃଶ୍ୟ କାବ୍ୟ ବା ଏଇ ନାଟ୍ୟ ସାହିତ୍ୟ ମାଧ୍ୟମରେ। ସମାଲୋଚକମାନେ ନାଟକର ସଂଜ୍ଞା ଦେବାକୁ ଯାଇ ବହୁତ କିଛି କଥା କହିଛନ୍ତି। ଏ ନେସନ୍ ଇଜ୍ ନୋନ୍ ବାଇ ଇଟ୍ସ ଥିଏଟର, ବା ଗୋଟିଏ ଜାତିର ବିକାଶର ଧାରା ତାର ନାଟକରୁ ହିଁ ପରିଚୟ ପ୍ରଦାନ ମିଳିଥାଏ। ଯାହା ବି ହେଉ, ଆମେ ନାଟକର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦକୁ ଅଳ୍ପ କରି ମୁଁ ଆଲୋଚନା କରିବି, ଏଇଥିପାଇଁ ଯେ ବିକାଶଧାରା ପ୍ରାୟ ପୂର୍ବ କ୍ଲାସ ମାନଙ୍କରେ ଯେତେବେଳେ ଆଲୋଚନା ସରିଛି ମୁଁ କିଛି ତ କହିବି ନିଶ୍ଚୟ। ଏବଂ ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ନାଟକର ଯେଉଁ ସ୍ୱରୂପ କଥାଟି କୁହାଯାଉଛି ତା ଭିତରେ ପ୍ରକୃତରେ କ'ଣ ଅଛି, ଯେଉଁ ଉପାଦାନ ସମୂହ ତା ଭିତରେ ଅଛି, ସ୍ୱରୂପ ଆମେ କାହିଁକି ତାକୁ ନାଟକ ବୋଲି କହୁଛେ, ତା ଭିତରେ ଆମେ କ'ଣ କ'ଣ ପାଉଛେ,
না সে ভিতরে আমি যদি যিবা তাহলে দেখুছে তা ভিতরে অছি কথা বস্তু অছি চরিত্র অছি দ্বন্দ্ব অছি সংলাপ অছি সঙ্গীত অছি। আউ গোটে বড় কথা হচ্ছে নাটকীয় ঐক্য ত্রয়ী বা নাটকীয় ত্রয়ী ঐক্য। তা ভিতরে আউ গোটে বড় জিনিসটা অছি নাটকর উৎকণ্ঠা। তো মোটামুটি হচ্ছে দুইটি কথা, গোটিয়ে হচ্ছে দ্বন্দ্ব আউ গোটে হচ্ছে উৎকণ্ঠা। দ্বন্দ্ব হচ্ছে কনফ্লিক্ট সমস্যা, ইপসন কহুছন্তি যে নো কনফ্লিক্ট নো ড্রামা, যদি দ্বন্দ্ব নাহিঁ তাহলে নাটক নাহিঁ বা নাটকর পরিকল্পনা বা নাটকর গতি একাবেলকে অসম্ভব। দ্বন্দ্ব বা সমস্যা গোটিয়ে ছোটিয়া সমস্যা আপন নাটক কহিলা ভিতরে যাহা বি দৃশ্য সে টেলিভিশন সিরিয়ালটি হোক বা বড় পর্দার সিনেমাটি হোক বা মঞ্চের নাটকটি হোক সবুকু একা প্রকার বলে আপনার ভাবিবে যে দৃশ্য। তো সেই যে প্রসঙ্গকু আসছি দ্বন্দ্ব, যে যদি সমস্যা নাহি যদি দ্বন্দ্ব নাহি তাহলে সে নাটকর বা সে কাহিনীর অগ্রগতি অসম্ভব। না নাটক গোটিয়ে নির্দিষ্ট সমস্যাকে কেন্দ্র করি বা আশ্রা করি গড়ি উঠে, যে তার নায়কটি থাকে যে মুখ্য নায়ক যে থাকে বা তথাকথিত আপন মানে যাহাকু হিরো বলি কহন্তি তা সামনারে সেই সমস্যা থাকে এবং সমস্যাকু সমাধান করিবা দিগরে সে যেতবে অগ্রগতি করে সেতবে তাহা নাটক হেই চালে বা নাটক ক্রমশ আগুকু আগুকু গতি করে এবং তার সেই গতিপথ ভিতরে অলগা চরিত্র মানে আসন্তি। মূল সমস্যা তো থাকে তা সহিত চরিত্র মানক সহিত তার যে সম্পর্ক এবং বিভিন্ন ঘটনার যে গুম্ফায়ন হইথায় তাকু সে আধার করি আগুকু আগুকু কাহিনীকু নেই চালে পরিণতি আড়ুকু বা শেষ আড়ুকু। সেথিপাই নাটকরে সমুদায় পাঁচটি পর্যায় রহিলা, প্রাচ্য এবং পাশ্চাত্য উভয় এরে, গোটা হচ্ছে প্রারম্ভ প্রযত্ন প্রত্যাশা নিয়তাপ্তি পরাগম। প্রথম হচ্ছে প্রারম্ভ, যে গোটে ছোটিয়া বিন্দু ঠু নাটক কি মানে পর্দা খোলে এবং মঞ্চরে আমি চরিত্র মানুষ বা চরিত্রকু দেখু যাহা মুহুরু প্রথম সংলাপটি বাহারে এবং সে সংলাপরু আমি দর্শক মানে কিছি বুঝু, বাকি কথা সে চরিত্র মানক ভিতর দেই গতি কলাবেলে আমি সে ভিতরু পুরা নাটকটি উপভোগ করিথাও বা সে সমস্যা সম্পর্কে জানিথাও বা অন্ত বা পরিণতি পর্যন্ত আমি অপেক্ষা করি রহু নাটকর ফলাঘম কোণ হব। তেণু যে নির্দিষ্ট বিন্দুরু আরম্ভ হল এবং গোটিয়ে ঊর্ধ্বকু নাটকটি গতি কলা তাকে কুহাগলা প্রযত্ন। তারপরে গোটিয়ে সময়ের এভাবে এক জায়গায় নাটক আসি পৌঁছি যায় যেঠু আমি অন্তত আশা করি পারিবা যে হ নাটকর গতিটা বর্তমান কুয়াড়ুকু যাই পারে, অনুমান দর্শকর বি গোটে নিজস্ব অনুমানটা থাকে এবং সেই নির্দিষ্ট গোটিয়ে জায়গায় পৌঁছি যাওয়ার পরে দর্শক মধ্যে অনুভব অনুমান করে যে হ্যাঁ ইয়াপরে ঘটনা বোধে বদলি যাব এবং বর্তমান নাটক বা সিনেমা বা সিরিয়ালর এপিসোড ইত্যাদি সরি যাই পারে, এমতি গোটে অবধারণাটি দর্শক ভিতরে বি আসি থাকে। তেমন যে নির্দিষ্ট বিন্দুরে পৌঁছি যাওয়ার পরে দর্শক অন্তত পরিণতি সম্পর্কে অনুমান করি পারে তাকে কোয়া যায় প্রত্যাশা বা ইংরাজিরে যাহাকে কহন্তি ক্লাইম্যাক্স। তো যেতবে ক্লাইম্যাক্স আসি যায় বা যেতবে প্রত্যাশা আসি যায় বা যেতবে প্রত্যাশাটি আসি যায় সেইঠু নাটকর গতিটি ধীরে ধীরে অন্তিম আড়ুক বা অন্তিম পর্যায়কু ওহ্লাইবা মানে আসে বা নাটকটি সেতবে উত্তরণ করিবা অবতরণ করিবা আরম্ভ করে শেষ আড়ুকু। তেমন শেষ আড়ুকু যে অবতরণ করে তাকে কোয়া যায় নিয়তাপ্তি বা ইংরাজিরে তাকে কোয়া যায় ফলিং আকশন। গোটে হল রাইজিং আকশন, গোটে হচ্ছে ফলিং আকশন, মঝিরে রহিলা ক্লাইম্যাক্স। এবং সে ফলিং আকশন গোটে জায়গায় আসি নাটক সরি যায় বা নাটক শেষ হুয়ে যেঠু আমি আশা করু ফলাফল, তেমন তাকে কুহগাল ফলাগম। অবশ্য এন্ডিংটাকু যে ক্লাইম্যাক্স পরে যেটা আসে ফলিং আকশন, ফলিং আকশন পরে ইংরাজিরে সেই যে পরিণতিকে কুয়া যাইছি মানে যেটা ফলাগমকে কুয়া যাইছি ক্যাটাস্ট্রফি। এই ক্যাটাস্ট্রফি শব্দটি প্রকৃতরে ট্রাজেডি নাটকরু হি আসিছি, কাহিঁকি না ট্রাজেডি নাটকর ধর্ম কিছু অলগা লা মু যেটা পরবর্তী সময়ে কহিবি। তেমন সেই ন্যায়ের আমি
ଗୋଟେ ପରିଣତିକୁ ପାଉ, ଯୋଉଟାକୁ ଆମେ କହୁ କାଟାଷ୍ଟ୍ରଫି, ଯାହା ବି ହଉ। ତ ମୋଟାମୋଟି ନାଟକର ଏଇ ଯୋଉ ପାଞ୍ଚଟି ପର୍ଯ୍ୟାୟ, ତାପରେ ପଞ୍ଚସନ୍ଧି ଅଛି, ପଞ୍ଚ ପ୍ରକୃତି ଅଛି, ସେ ଉପରେ କିଛି ଏ ବହିରେ ଅନ୍ତତଃ ଜାଣିବା କିଛି ଆବଶ୍ୟକତା ନାହିଁ। ତେଣୁ କଥାବସ୍ତୁ ସମ୍ପର୍କରେ ମୁଁ ଆଗରୁ ବି କହିଥିଲି ଯେ ଦୁଇଟି କଥା ତା ଭିତରେ ରହୁଛି, ଗୋଟିଏ ହେଉଛି କଥା, ଗୋଟିଏ ହେଉଛି ବସ୍ତୁ, ଉପାଦାନ ବା ଏଲିମେଣ୍ଟ, କ'ଣ କ'ଣକୁ ଏକାଠି କରିକି ସେ କାହାଣୀ ପରିଗଠିତ ହେଉଛି। ତାପରେ ଆସୁଛି ଆଉ ଗୋଟେ ବଡ଼ କଥା ହେଉଛି କି ଉତ୍କଣ୍ଠା। ମୁଁ ଦ୍ୱନ୍ଦ୍ୱ ପରେ ଆଉ ଗୋଟେ କଥା କହିଥିଲି ଯେ ଉତ୍କଣ୍ଠା ଯୋଉ ଦୁଇଟି ପ୍ରକୃତରେ ଉପରେ ନିର୍ଭର କରେ ନାଟକର ସମ୍ପୂର୍ଣ୍ଣ ସ୍ଥିତି, ଉତ୍କଣ୍ଠା ହେଉଛି ଯେ ପରବର୍ତ୍ତୀ ସମୟରେ କ'ଣ ଘଟିବାକୁ ଯାଉଛି ବା କ'ଣ ଘଟିବ ତାକୁ ଜାଣିବାର ଯୋଉ ପ୍ରବଳ ଆକାଂକ୍ଷା, ପ୍ରବଳ ଅଭିଳାଷ, ପ୍ରବଳ ଇଚ୍ଛା ଦର୍ଶକ ମନରେ ଜାତ ହୁଏ ତାକୁ କୁହାଯାଏ ଉତ୍କଣ୍ଠା। ପରବର୍ତ୍ତୀ ଦୃଶ୍ୟରେ କ'ଣ ହବ ଜାଣିବା ପାଇଁ ଯୋଉ ବ୍ୟଗ୍ରତା ଦର୍ଶକ ଭିତରେ ଜାଗ୍ରତ ହୁଏ, କାରଣ ନାଟକର ସମସ୍ୟା ଏତେ ଘନୀଭୂତ ହେଇ ଚାଲେ, ଘଟଣା ପରେ ଘଟଣା ଯେତେବେଳେ ଘଟି ଚାଲେ, ଦର୍ଶକ ସ୍ୱଭାବତଃ ଉତ୍ସୁକତାର ସହିତ ଚାହିଁ ବସେ ଯେ ପ୍ରକୃତରେ ୟା ପରେ କ'ଣ ହବ, ୟା ପରେ କ'ଣ ହବ। ଏ ଯୋଉ ୟା ପରେ କ'ଣ ହବ ଇଏ ଜାଣିବାର ଯୋଉ ଉତ୍କଣ୍ଠା, ଇଏ ଜାଣିବାର ଯୋଉ ବ୍ୟଗ୍ରତା ଦର୍ଶକ ଭିତରେ ଆସେ, ତାରି ନାଁ ହେଉଛି ଉତ୍କଣ୍ଠା। ତେଣୁ ସସ୍ପେନ୍ସ, ଡ୍ରାମାଟିକ୍ ସସ୍ପେନ୍ସ, ଆଉ ଗୋଟେ ହେଉଛି ଡ୍ରାମାଟିକ୍ କନଫ୍ଲିକ୍ଟ, ନାଟକୀୟ ଦ୍ୱନ୍ଦ୍ୱ, ନାଟକୀୟ ଉତ୍କଣ୍ଠା, ଇଏ ଦୁଇଟି ହିଁ ବଳିଷ୍ଠ ଭାବରେ ପରିଗଠିତ ହେବା ଦରକାର ଅନ୍ତତଃ ଗୋଟେ ସଫଳ ନାଟକ ନିମନ୍ତେ। ତ କଥାବସ୍ତୁ ଗଲା, ତାପରେ ଆସୁଛି ଚରିତ୍ର। ତ ନାଟକୀୟ ଚରିତ୍ର, ନାଟକର ଚରିତ୍ର ମାନେ ନିହାତି ଭାବରେ ସେମାନେ ସିଧାସଳଖ ଭାବରେ ଦର୍ଶକମାନଙ୍କ ଉପରେ ଗୋଟେ ପ୍ରଭାବ ଜାରି ରଖିଥାନ୍ତି। ଯେମିତି ଉପନ୍ୟାସରେ ଆମେ ପଢ଼ିଥିଲେ ଯେ ସ୍ଥିତିଶୀଳ ଆଉ ଗତିଶୀଳ ଅନୁରୂପ ଭାବେ ନାଟକରେ ମଧ୍ୟ ଆମେ ଦେଖିବାକୁ ପାଉ ମୂଳତଃ ସେଇ ଦୁଇ ପ୍ରକାର ଚରିତ୍ର। ଗୋଟିଏ ହେଉଛନ୍ତି ଗତିଶୀଳ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରନ୍ତି ବା ହେଇ ଚାଲନ୍ତି, ଏବଂ ଅଲଗାଟି ହେଉଛି ସ୍ଥିତିଶୀଳ, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ମାନସିକତାରେ କୌଣସି ପ୍ରକାର ପରିବର୍ତ୍ତନ ଆଣନ୍ତି ନାହିଁ। ତେଣୁ ଗତିଶୀଳ ଆଉ ସ୍ଥିତିଶୀଳ ଏ ଦୁଇ ପ୍ରକାର ଚରିତ୍ର ରହିବା ପରେ, ତାପରେ ଚରିତ୍ରମାନଙ୍କୁ ଆମେ ପୁରୁଷ, ନାରୀ, ମୁଖ୍ୟ, ଗୌଣ ଇତ୍ୟାଦି ଭାବରେ ବିଭକ୍ତ କରିଥାଉ। କିନ୍ତୁ ନାଟକରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ପ୍ରକୃତରେ ଗୌଣ ଚରିତ୍ର କେହି ନଥାନ୍ତି। ଗୌଣ ଚରିତ୍ର ଆପଣମାନେ କାହାକୁ କହିବେ ବା କହିଥାନ୍ତି? ସାଧାରଣତଃ ଯାହାର ଅଳ୍ପ କିଛି ଦୃଶ୍ୟ ଥାଏ, ମାନେ ଯେମିତି ନାୟକ, ମୁଖ୍ୟ ନାୟକ ବା ମୁଖ୍ୟ ନାୟିକା, ଆମେ ଭାବୁ ଯେ ସେମାନେ ଯେହେତୁ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କର ବହୁତ ଗୁଡ଼ାଏ ସିନ୍ ଅଛି, ସେମାନେ ବହୁତ ଥର ଆସୁଛନ୍ତି ମଞ୍ଚକୁ, ତେଣୁ ସେମାନେ ହେଉଛନ୍ତି ପ୍ରକୃତରେ ମୁଖ୍ୟ ନାୟକ, ମୁଖ୍ୟ ଚରିତ୍ର। ଆଉ ଅନ୍ୟ ଯେଉଁମାନେ ରହିଲେ ସବୁ ଛୋଟିଆ ମୋଟିଆ ଚରିତ୍ରରେ ଓହ୍ଲଉଛନ୍ତି, ସେମାନେ ଆସୁଛନ୍ତି ଯାଉଛନ୍ତି, ସେମାନେ ହେଉଛନ୍ତି ଗୌଣ ଚରିତ୍ରରେ, ପ୍ରକୃତରେ ସେଇଆ ନୁହେଁ। କାରଣ ଆବଶ୍ୟକତା ନଥିଲେ ସେଇ ଛୋଟିଆ ଚରିତ୍ରର ବି ଅବତାରଣା ବା ପରିକଳ୍ପନା କରାଯାଇ ନଥାନ୍ତା। ତେଣୁ ମୂଳ ପ୍ରସଙ୍ଗରେ ଯେହେତୁ ଏମାନଙ୍କର ଭୂମିକାଟିଏ ରହୁଛି, ସେ ହେଇପାରେ 2 ମିନିଟ୍ ଲାଗି ବା 4 ମିନିଟ୍ ଲାଗି ବା 6 ମିନିଟ୍ ଲାଗି ହେଇପାରେ, କିନ୍ତୁ ଯେହେତୁ ମୁଖ୍ୟ ପ୍ରସଙ୍ଗ ସହିତ ଯୋଡ଼ି ହେବାରେ ସେମାନଙ୍କର ଗୋଟେ ବିଶେଷ ଭୂମିକା ରହିଛି, ତେଣୁ ତାଙ୍କୁ ମଧ୍ୟ ଆମେ ଗୌଣ ଚରିତ୍ର ବୋଲି କହିପାରିବା ନାହିଁ। ହଁ, ଆମେ ତାଙ୍କୁ ଅଲଗା ଗୋଟେ ନାଁ ଦେଇପାରିବା, ସେ ହେଉଛି ସହାୟକ ଚରିତ୍ର। ମୁଖ୍ୟ ଚରିତ୍ର ତ ସେମାନେ ହେଇପାରିବେ ନାହିଁ। ମୁଖ୍ୟ ଚରିତ୍ର କିଏ? ନା ଯାହାକୁ କେନ୍ଦ୍ର କରି କାହାଣୀଟି ପରିଗଠିତ ହୁଏ, ଯାହାକୁ କେନ୍ଦ୍ର କରି ନାଟକଟି ଆଗକୁ ଗତି କରେ, ସିଏ ହେଉଛି ମୁଖ୍ୟ ଚରିତ୍ର। କିନ୍ତୁ ଏମାନେ ହେଉଛନ୍ତି ସହାୟକ ଚରିତ୍ର, ଯାହା ସହାୟତାରେ ମୁଖ୍ୟ ଚରିତ୍ର ମୂଳ ସମସ୍ୟାକୁ ସମାଧାନ କରିବା ଦିଗରେ ଅଗ୍ରସର ହୁଏ ଏବଂ ନାଟକକୁ ସମାପ୍ତ କରିବାରେ ସଫଳ ହେଇଥାଏ, ସିଏ ହେଲା ମୁଖ୍ୟ ଚରିତ୍ର। ତାପରେ ଆଉ ଗୋଟେ ପ୍ରସଙ୍ଗ ଆସୁଛି ସଂଳାପ, ନାଟକର ଯୋଉ ସ୍ୱରୂପ ଭିତରେ ସଂଳାପ, ବାକି ଅଲଗା କୌଣସି ସାହିତ୍ୟିକ ବିଭାବରେ ସଂଳାପ ନଥାଏ, ବାକି ଅଲଗା ଗୁଡ଼ାକରେ ସଂଳାପ ନଥାଏ, ଅନ୍ୟ ଗୁଡ଼ାକରେ ଯାହା ଥାଏ ତାକୁ ଆମେ କହିଥାଉ ଭାଷା। କିନ୍ତୁ ନାଟକର ଯୋଉ ଭାଷା ତାକୁ କୁହାଯାଏ ଡିକ୍ସନ, କାରଣ ନାଟକୀୟ ସଂଳାପ ଯଦି ସେତିକି ପ୍ରଭାବଶାଳୀ ନହେଲା ତାହେଲେ ଦର୍ଶକମାନଙ୍କ ମନ ଭିତରେ ତାହା ଆଦୌ ପ୍ରଭାବ ବିସ୍ତାର କରିପାରିବ ନାହିଁ, ସେ ଦୃଷ୍ଟିରୁ ସେ ହେଇଯାଉଛି ଡିକ୍ସନ। ତେଣୁ ଏ ସଂଳାପ ନାଟ୍ୟକାର ଯେତିକି ମାତ୍ରାରେ ପ୍ରଭାବଶାଳୀ କରିବେ ତାହା ଦର୍ଶକମାନଙ୍କ ଉପରେ ସେତିକି ବଳିଷ୍ଠ ପ୍ରଭାବ ପକେଇ ପାରିବ, ତେଣୁ ଏହା ମଧ୍ୟ ଏହାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ବା ଆଦୌ ଅବହେଳା କରାଯାଇ ନପାରେ। ତାପରେ ଆଉ ଗୋଟେ ବଡ଼ କଥାଟି ଆସୁଛି, ସେ ହେଉଛି ସଙ୍ଗୀତ। ସଙ୍ଗୀତର ଗୋଟେ ଆବଶ୍ୟକତା ଏଇଥିପାଇଁ ରହିଛି
ଯେ ଦର୍ଶକ କ୍ରମାଗତ ଭାବରେ ବହୁତ ସମୟ କାଳ ଗୋଟାଏ ଗୁରୁଗମ୍ଭୀର ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ କୌଣସି କାହାଣୀ ବା ନାଟକ ଦେଖିବା ଭିତରେ ମାନସିକ ଭାବରେ ଭାରାକ୍ରାନ୍ତ ହେଇଯାଏ, ସେତିକି ବେଳେ ତାର ମାନସିକ ଭାରାକ୍ରାନ୍ତ ମନକୁ ଟିକିଏ ହାଲୁକା କରିଦେବା ପାଇଁ ଦରକାର ହୁଏ ସଙ୍ଗୀତ ବା ଦରକାର ହୁଏ ହାସ୍ୟରସ। ତେଣୁ ନାଟକ ମଧ୍ୟରେ ତାର ଗୋଟେ ଅବତାରଣାଟା ରହିଥାଏ। ସଙ୍ଗୀତର ଆଉ ଗୋଟେ ବିଶେଷ ଭୂମିକା ହେଉଛି ଯେ ପ୍ରତ୍ୟେକ ଦୃଶ୍ୟ ଆଉ ପ୍ରତ୍ୟେକ ଭାବନା, ଦୃଶ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ଭାବନାଟିଏ ରହିଛି, ସେ ଭାବନାକୁ ସଙ୍ଗୀତ ସେ ସ୍ୱରରେ ହେଇପାରେ ବା ଯନ୍ତ୍ର ସଙ୍ଗୀତରେ ହେଇପାରେ, ମାନେ ବାଦ୍ୟରେ ହେଇପାରେ ବା ସ୍ୱରରେ ମଧ୍ୟ ହେଇପାରେ ବା ଆଳାପରେ ହେଇପାରେ ବା କିଛି ନିର୍ଦ୍ଦିଷ୍ଟ ଧାଡ଼ି ମଧ୍ୟ ରଚନା କରି ସଙ୍ଗୀତକାର ସଙ୍ଗୀତ ନିର୍ଦ୍ଦେଶକ ଦେଇପାରନ୍ତି। ସେ ଗୋଟେ ନିର୍ଦ୍ଦିଷ୍ଟ ଦୃଶ୍ୟ ସେ ହେଇପାରେ, ନିର୍ଦ୍ଦିଷ୍ଟ ଅନୁଭବ ନିର୍ଦ୍ଦିଷ୍ଟ ଭାବନା ହେଇପାରେ, ଦୁଃଖ ହେଇପାରେ, ବିଚ୍ଛେଦ ହେଇପାରେ, ଆନନ୍ଦ ହେଇପାରେ, ସ୍ୱପ୍ନ, ଏ ସବୁ କଥା ଗୁଡ଼ିକୁ ବଡ଼ ସହଜ ହେଇଯାଏ ଯେତେବେଳେ ସଙ୍ଗୀତରେ ଆମେ ତାକୁ ଆଉ କିଛି ଆଉ ଆଉ କିଛି ସହଯୋଗ କରିଥାଉ। ମନେ କରାଯାଉ ଗୋଟେ ଦୁଃଖର ଦୃଶ୍ୟ ଚାଲିଛି, ସଙ୍ଗୀତ ନିର୍ଦ୍ଦେଶକ ନିର୍ଦ୍ଦେଶକଙ୍କ ସହିତ କଥାବାର୍ତ୍ତା କରି ସ୍ଥିର କଲେ ସେଠି ଗୋଟେ ଭାଉଲିନ୍ରେ କିଛି ଗୋଟେ କରୁଣ ମୂର୍ଚ୍ଛନା ଦିଆଯିବ ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଗରେ ଗୋଟେ ଆଳାପଟେ ଦିଆଯିବ ଯାହା ସେ ଦୃଶ୍ୟକୁ ଆହୁରି ଅଧିକ ପ୍ରଭାବଶାଳୀ କରିବ। ମାନେ ସେ ଯୋଉ ମଞ୍ଚରେ ଅଭିନେତା ବା ଅଭିନେତ୍ରୀ ଯିଏ ସେ ଦୁଃଖରେ ମ୍ରିୟମାଣ ହେଇ କାନ୍ଦୁଛି ବା ବସିଛି, ତାହା ହୁଏତ ଶେଷ ଲୋକଟି ପର୍ଯ୍ୟନ୍ତ ସେ ଦର୍ଶକ ଗ୍ୟାଲେରୀରେ ବସିଥିବା ଶେଷ ଦର୍ଶକ ପାଖରେ ହୁଏତ ଦୃଶ୍ୟ ନ ହୋଇପାରେ, କିନ୍ତୁ ଯେତେବେଳେ ସେଇ ଦୃଶ୍ୟକୁ ନେଇ ସେ ଦୃଶ୍ୟକୁ ଆହୁରି ଅଧିକା ମଜବୁତ କରିବା ଲାଗି ଯେତେବେଳେ ସଙ୍ଗୀତର ସହଯୋଗିତା ନିଆଯାଉଛି, ସଙ୍ଗୀତର ସ୍ୱର କିନ୍ତୁ ଶେଷ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ପହଞ୍ଚେ ପହଞ୍ଚେ ମଧ୍ୟ। ତେଣୁ ସେଇଠି ଗୋଟିଏ ପ୍ରଭାବ ଆମେ ଦେଖିପାରୁଛେ ଯେ ଅଭିନୟ ଏବଂ ଏଇ ଯୋଉ ବାଦ୍ୟଯନ୍ତ୍ରର ଯୋଉ ଗୋଟେ ମିଶ୍ରିତ ପ୍ରଭାବଟେ ସେ ଦର୍ଶକ ଉପରେ ପଡୁଛି। ତେଣୁ ଗୋଟେ ସଙ୍ଗୀତର ଗୋଟେ ମଧ୍ୟ ଗୋଟେ ଅପରିହାର୍ଯ୍ୟ ଭୂମିକା ରହିଛି ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଏହାପରେ ଆସୁଛି ଯେ ନାଟକୀୟ ଐକ୍ୟତ୍ରୟୀ, ଯେ ନାଟକୀୟ ଐକ୍ୟତ୍ରୟୀ ହେଉଛି ତିନୋଟି ନାଟକର ତିନୋଟି ୟୁନିଟି ବା ଏକକ। ଗୋଟେ ହେଉଛି ୟୁନିଟି ଅଫ୍ ଇନ୍ସିଡେଣ୍ଟ, ୟୁନିଟି ଅଫ୍ ଟାଇମ୍, ୟୁନିଟି ଅଫ୍ ପ୍ଲେସ୍। ଘଟଣାର ଐକ୍ୟ, ସ୍ଥାନର ଐକ୍ୟ, ସମୟର ଐକ୍ୟ। ଘଟଣାର ଐକ୍ୟ କ'ଣ ନା, କାର୍ଯ୍ୟ କାରଣ ବଶତଃ ଯୁକ୍ତିସଙ୍ଗତ ଭାବରେ ଘଟଣା ଗୁଡ଼ିକ ପରସ୍ପର ସହିତ ସଂଯୋଜିତ ହେବା ବା ଗୋଟିଏ ନାଟକରେ ଘଟଣାବଳୀର ସଂଯୋଜନ କରିବାକୁ କୁହାଯାଏ ୟୁନିଟି ଅଫ୍ ଇନ୍ସିଡେଣ୍ଟ ବା ଘଟଣାର ଐକ୍ୟ। କାର୍ଯ୍ୟ କାରଣ ବଶତଃ ସମସ୍ତ ଘଟଣା ଗୁଡ଼ିକ ସଂଯୋଜିତ ହେଇଥିବା ଦରକାର, କାହା ପରେ କୋଉ ଘଟଣା ଆସିବ ଏବଂ କାହିଁକି ଆସିବ, ସେ ଘଟଣାଟି କାହିଁକି ଘଟିବ, ଏତିକି କଥା ତା ଭିତରେ ରହିଥିବା ଦରକାର। ତାପରେ ଯାଇ ଘଟଣାର ସଂଯୋଜନା ହୁଏ ବା ଘଟଣାର ପରିକଳ୍ପନା କରାଯାଇପାରେ। ୟୁନିଟ୍ ଅଫ୍ ଟାଇମ୍ ଆଉ ପ୍ଲେସ୍, ମାନେ ଆଗରୁ ଯେତେବେଳେ ନାଟକ ସାଧାରଣତଃ ରାତିରେ ହଉଥିଲା, ସନ୍ଧ୍ୟାରେ ହଉଥିଲା, ସକାଳକୁ ସରୁଥିଲା, ମାନେ 12 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା, ଏଭଳି ବିରାଟ ବିରାଟ ନାଟକ ସବୁ ହଉଥିଲା ଏତିକି ସମୟ ଧରି, ଏତିକି ସମୟ ଧରି ହଉଥିଲା ଏବଂ ନାଟକରେ ଥିଲା 5 ଅଙ୍କ, 6 ଅଙ୍କ, 7 ଅଙ୍କ ଏମିତି, ଏବଂ ଗୋଟିଏ ଗୋଟିଏ ଅଙ୍କ ଥିଲେ 9 ଦୃଶ୍ୟ, 10 ଦୃଶ୍ୟ, 11 ଦୃଶ୍ୟ ସମ୍ବଳିତ। ମାନେ ଆମେ ଯେତେବେଳେ ବର୍ତ୍ତମାନ ଗୋଟେ ପୂର୍ଣ୍ଣାଙ୍ଗ ନାଟକ କରୁଛେ, ସାଧାରଣତଃ ସେଥିରେ 2 ଘଣ୍ଟିଆ ଯେତେବେଳେ ଆମେ କରୁଛେ, ସେତେବେଳେ ତା ଭିତରେ 10ଟି ଦୃଶ୍ୟ ହେଇଗଲେ ଆମର 2 ଘଣ୍ଟା ହେଇଯାଉଛି। ତ ଚିନ୍ତା କରନ୍ତୁ ସେତେବେଳେ ଯେତେବେଳେ 5ଟି, ମାନେ ବର୍ତ୍ତମାନ ଗୋଟିଏ ଅଙ୍କରେ ଆମେ ଚାଲିଛେ, ତ ଯେତେବେଳେ 5ଟି ଅଙ୍କ ହଉଥିଲା, 6ଟି ଅଙ୍କ ହଉଥିଲା, ସେତେବେଳେ ସେ ନାଟକ ଗୁଡ଼ିକ କେତେ ସମୟ ଯାଉଥିବ ସେ ଭିତରୁ ଅନୁମାନ କରିକି ଆପଣମାନେ ଜାଣିପାରିବେ। ତେବେ ଯାହା ହଉ, ସେଇଠି କ'ଣ ହଉଥିଲା ନା, ମନେକର ଯେଉଁ ପ୍ରଥମେ ମୁଁ 100 ବର୍ଷ ତଳର କଥା କହୁଛି, ମନେକର ଯେଉଁ ଗୋଟିଏ ଦୃଶ୍ୟ ଆମର ଚାଲିଛି, ସେ ଦୃଶ୍ୟରେ 2ଟି ଚରିତ୍ର କଥାବାର୍ତ୍ତା କରୁଛନ୍ତି ଏବଂ ଜଣେ ଚରିତ୍ର ଆଉ ଗୋଟେ ଚରିତ୍ରକୁ କହିଲା, ଠିକ ଅଛି ଭାଇ ମୁଁ ବର୍ତ୍ତମାନ ଯାଉଛି, ମୋତେ ପୁଣି ଯିବାକୁ ଅଛି ଅମୁକ ଗାଁ। ସେ ତାର ଲୋକ
ଜାଣିବା ଭିତର ଗାଁ ଗୁଡାକ ନାଁ ହିଁ ନଉଥିବ। ତାର ଚରିତ୍ରଟି ତାକୁ ପଚାରିବ ଯେ ଆଚ୍ଛା ସେ ଗାଁକୁ ଯାଉଛୁ, ତତେ ତ ଏଇନେ ବହୁତ ସମୟ ଲାଗିବ। ସେ କହୁଛି ହଁ 2 ଘଣ୍ଟା ଖଣ୍ଡେ ଲାଗିବ, 2 ଘଣ୍ଟାରେ ମୁଁ ସେ ଗାଁରେ ପହଞ୍ଚିଯିବି। ତ ବର୍ତ୍ତମାନ କ'ଣ ହେଲା ନା, ନାଟ୍ୟକାର ଯିଏ ସେ ନାଟକଟାକୁ ଲେଖୁଛନ୍ତି, ସେ ଜାଣିଛନ୍ତି ଯେ ସେ 2 ଘଣ୍ଟା ସେ ଲୋକଟି କେମିତି ଯିବ, ସେତିକି ବାଟ ସେ ଗାଁକୁ ସେ ଲୋକଟି କେମିତି ଯିବ ନା ଚାଲି ଚାଲି ଯିବ। ତ ଚାଲି ଚାଲି ଯିବ ମାନେ ବର୍ତ୍ତମାନ ନାଟ୍ୟକାର ଦୃଶ୍ୟ ଗୁଡ଼ିକ ଏମିତି ସଂଯୋଜନ କରିବେ ଯେମିତି 4ଟା 5ଟା ଅନ୍ତତଃ ପକ୍ଷରେ ଘଣ୍ଟାଟେ କାଳ ଅଲଗା କିଛି ନାଟକ ଚାଲିବ। ତାପରେ ଆଉ ଗୋଟିଏ ଅଙ୍କ ଖୋଲିଲା ବେଳକୁ ଇଏ ଦର୍ଶକ ଇଏ ଅଭିନେତା ସେଠି ପହଞ୍ଚି ଯାଇଥିବ ଏବଂ ଘୋଷଣା କରିବ ଯା ହଉ ଶେଷରେ ଆସି ଅମୁକ ଗାଁରେ ମୁଁ ପହଞ୍ଚିଗଲି, କେତେ ବାଟ ପୁରା ଥକି ଗଲିଣି। ଏଇଠି ଦର୍ଶକ ଭିତରେ ଗୋଟିଏ ପ୍ରତୀତି ଗୋଟେ ପ୍ରତ୍ୟୟ ଜନ୍ମ ହବ ଯେ ହଁ ଇଏ ପ୍ରକୃତରେ ଚାଲି ଚାଲି ଆସିଛି, ଏଇ ଗାଁଟି ହେଇଗଲା କିଛି ନାହିଁ। ତ ଘଣ୍ଟାଟା କାହିଁକି ତାକୁ ଲାଗୁଛି ନା, ସେତେବେଳେ ସେ ଚାଲି ଚାଲି ଯାଉଛି, ବର୍ତ୍ତମାନ ସମୟ ବଦଳି ଯାଇଛି, ବର୍ତ୍ତମାନ ବଡ଼ ବଡ଼ ଜାଗାକୁ ଫ୍ଲାଇଟ୍ ଯିବା ଆସିବା କରୁଛି, ଟ୍ରେନ୍ ଯିବା ଆସିବା କରୁଛି। ତେଣୁ ଆମେ ଯଦି ଆଜି କହିବା ତାହେଲେ ବର୍ତ୍ତମାନ 5 ମିନିଟ୍ ପରେ ଆସନ୍ତା ଦୃଶ୍ୟରେ ଆମେ ଦେଖେଇ ଦେଇପାରିବା ହଁ ଚରିତ୍ରଟି ଆସି ବମ୍ବେରେ ପହଞ୍ଚି ଯାଇଛି କି କଲିକତାରେ ପହଞ୍ଚି ଯାଇଛି କି ଦିଲ୍ଲୀରେ ପହଞ୍ଚି ଯାଇଛି, ଯୋଉ ସମ୍ଭାବନା 100 ବର୍ଷ ତଳେ ଅନ୍ତତଃ ନଥିଲା। ତେଣୁ ସେତେବେଳେ ଦରକାର ହେଉଥିଲା ଯେ ୟୁନିଟି ଅଫ୍ ଟାଇମ୍, ୟୁନିଟି ଅଫ୍ ପ୍ଲେସ୍, ତାମାନେ କୋଉଭଳି ଭାବରେ ସ୍ଥାନର ସଂଯୋଜନା କରାଯିବ ଏବଂ ସମୟର କୋଉଭଳି ଭାବରେ ବଣ୍ଟନ କରାଯିବ ଯେମିତିକି ଦର୍ଶକ ଭିତରେ ମଧ୍ୟ ସେ ପ୍ରତ୍ୟୟଟି ଜାତ ହେବ ଯେ ନାହିଁ ଆମ ଆଖି ଆଗରେ ଯାହା ଦେଖାଯାଉଛି ସବୁ ଅନ୍ତତଃ ସତ କଥା ଦେଖାଯାଉଛି। ଇଏ ହେଉଛି ଗୋଟିଏ କଥା। ତାପରେ ନାଟକର ପ୍ରକାରଭେଦ, ନାଟକର ପ୍ରକାରଭେଦ ଗୋଟିଏ ଆସୁଛି ରସଭେଦରେ ଯଦି ନାଟକକୁ ଆମେ ଦେଖିବା ତାହେଲେ 2 ପ୍ରକାର, ଗୋଟେ ହେଉଛି ଟ୍ରାଜେଡ଼ି, ଗୋଟେ ହେଉଛି କମେଡ଼ି। ଟ୍ରାଜେଡ଼ି ଯାହାର ପରିଣତି ଦୁଃଖାନ୍ତ ବା ବିୟୋଗାନ୍ତ ବା ବିଚ୍ଛେଦାନ୍ତ, କମେଡ଼ି ଯାହା ଯୋଉ ନାଟକ ଗୁଡ଼ିକ ଶେଷ ହେଉଛି ମିଳନାନ୍ତ ବା ସୁଖାନ୍ତ, ତାକୁ କୁହାଯାଏ କମେଡ଼ି। ଏବଂ ବିଷୟବସ୍ତୁ ଦୃଷ୍ଟିରୁ ମଧ୍ୟ ନାଟକକୁ 3 ଭାଗରେ ବିଭକ୍ତ କରାଯାଏ, ଗୋଟେ ହେଉଛି ସାମାଜିକ, ଗୋଟେ ହେଉଛି ପୌରାଣିକ, ଗୋଟେ ହେଉଛି ଐତିହାସିକ। ତାପରେ ପୁଣି ସାମାଜିକ ନାଟକକୁ ଆମେ ଯେତେବେଳେ ବିଭକ୍ତି ମାନେ ବିଭକ୍ତ କରିବା ତା ଭିତରେ ଆମେ ବହୁତ ପ୍ରକାର ନାଟକ ଦେଖିବାକୁ ପାଇପାରିବା। ମେଲୋଡ୍ରାମା ଆମେ ଦେଖିବାକୁ ପାଇବା, ପ୍ରହସନ ଦେଖିବାକୁ ପାଇବା, ଚରିତ୍ର ନାଟକ, ବକ୍ତବ୍ୟ ପ୍ରଧାନ ନାଟକ, ବାସ୍ତବଧର୍ମୀ ପ୍ରତିଭା ପ୍ରତୀକାତ୍ମକ ଉଦ୍ଭଟ ନାଟକ, ଏମିତି ଅନେକ ମନସ୍ତାତ୍ତ୍ୱିକ ନାଟକ, ବହୁତ ପ୍ରକାର ନାଟକକୁ ଭାଗ କରାଯାଇପାରେ। ଆମେ ସେ ଭିତରକୁ ଯିବା ନାହିଁ। ତ ମୋଟାମୋଟି ଇଏ ଗଲା ପ୍ରଥମ ୟୁନିଟ୍ ବା ହଁ। ତାପରେ ଆସୁଛି ବିକାଶଧାରା। ବିକାଶଧାରା ମୁଁ ଖାଲି ଅଳ୍ପ କରି କହିଦେଉଛି ଯେ 1877 ଜଗନ୍ମୋହନ ଲାଲଙ୍କର ପ୍ରଥମ ନାଟକ ବାବାଜୀ, ଇଏ ରଚିତ ଏବଂ ମଞ୍ଚସ୍ଥ ହେବା ପରେ ତାପରେ ରାମଶଙ୍କରଙ୍କଠୁ ଆରମ୍ଭ କରି କାଳୀଚରଣଙ୍କ ପର୍ଯ୍ୟନ୍ତ ଗୋଟିଏ ସମୟ କାଳଟି ତିଆରି ହେଉଛି ଯେଉଁଠୁ ନାଟକ ପ୍ରକୃତରେ ତାର ଜୟଯାତ୍ରା ଆରମ୍ଭ କରି। ତେଣୁ ଗୋଟିଏ ସମୟରେ ଜାତୀୟବାଦୀ ନାଟକ ପରବର୍ତ୍ତୀ ସମୟରେ ପାରିବାରିକ କାହାଣୀରେ ପରିବର୍ତ୍ତିତ ହେଉଛି ଏବଂ ପାରିବାରିକ କାହାଣୀ ପ୍ରକୃତରେ ଯେତେବେଳେ ଚାଲିଛି ସେତେବେଳେ ନାଟକର ସୁବର୍ଣ୍ଣ ଯୁଗଟି ଆସୁଛି, ଯାହାକୁ ଆମେ 1930 ମସିହାରୁ ନେଇ 1945-50 ମସିହା ପର୍ଯ୍ୟନ୍ତ ଆମେ ଧରିପାରିବା ସେ ସମୟ ଗୁଡ଼ିକୁ। ତା ଭିତରେ ରାମଚନ୍ଦ୍ର ମିଶ୍ର ଆସୁଛନ୍ତି, କାଳୀଚରଣ ପଟ୍ଟନାୟକ ଆସୁଛନ୍ତି, ଭଞ୍ଜକିଶୋର ପଟ୍ଟନାୟକ ଆସୁଛନ୍ତି, ଭିକାରୀ ପଟ୍ଟନାୟକ ଆସୁଛନ୍ତି ଏବଂ ରାମଚନ୍ଦ୍ର ମିଶ୍ର ଆସୁଛନ୍ତି, ଗୋପାଳ ପ୍ରହରାଜ ଇତ୍ୟାଦି ଇତ୍ୟାଦି ଅନେକ ନାଟ୍ୟକାର ଆସୁଛନ୍ତି ଏବଂ ପେଶାଦାର ରଙ୍ଗମଞ୍ଚ ମାନ ସେତେବେଳେ ନିର୍ମାଣ ହେଉଛି, ଅନ୍ନପୂର୍ଣ୍ଣା ଏ, ଅନ୍ନପୂର୍ଣ୍ଣା ବି, ଓଡ଼ିଶା ଥିଏଟର ଇତ୍ୟାଦି ଇତ୍ୟାଦି, ବଳଙ୍ଗା ଥିଏଟର, ଏମିତି ବିଭିନ୍ନ ପ୍ରକାର ସବୁ ପେଶାଦାର ରଙ୍ଗମଞ୍ଚ ଆସୁଛି। ପେଶାଦାର ରଙ୍ଗମଞ୍ଚ ମାନଙ୍କରେ ଏମାନେ ରାତି ରାତି ଧରି ନିଜସ୍ୱ ନାଟକ ପ୍ରଦର୍ଶନ କରୁଛନ୍ତି, ଦର୍ଶକମାନଙ୍କ ଦ୍ୱାରା ତାହା ଆଦୃତ ହେଉଛି ଏବଂ ନାଟକ ତାର ସୁବର୍ଣ୍ଣ ଯୁଗରେ ପହଞ୍ଚି ସାରିଛି। 50 ଦଶକ ପରେ ଅଚାନକ ନାଟକର ଗୋଟେ ବିଷୟବସ୍ତୁଗତ ପରିବର୍ତ୍ତନ ଘଟୁଛି ବା ଯେତେବେଳେ ଉଦ୍ଭଟ ନାଟକର ଅନୁକ୍ରମଣିକା ବା ଉପକ୍ରମଣିକା ଯେତେବେଳେ ଆରମ୍ଭ କରୁଛନ୍ତି ମନୋରଞ୍ଜନ ଦାସ ନାଟ୍ୟକାର ଏବଂ ତାଙ୍କ ପରେ ପରେ ଗୋଟେ ପରୀକ୍ଷା ନିରୀକ୍ଷାର ସମୟଟି ଆରମ୍ଭ ହେଇଛି, ଯେଉଁଠି ବିଶ୍ୱଜିତ ଦାସଙ୍କୁ ଦେଖୁଛେ, ଯେଉଁଠି ବିଜୟ ମିଶ୍ରଙ୍କୁ ଦେଖୁଛେ, ଯେଉଁଠି ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ ଦେଖୁଛେ, ଯେଉଁଠି ଆମେ ଦେଖୁଛେ ରତ୍ନାକର ଚଇନିଙ୍କୁ ଦେଖୁଛେ ବା ଆମେ ଦେଖୁଛେ ବିଶ୍ୱଜିତ ଦାସ ଏବଂ ରତି ମିଶ୍ର ଇତ୍ୟାଦିଙ୍କୁ। ସେ ସମୟରେ ମଧ୍ୟ ନାଟକ ଆଉ ଗୋଟେ ନୂତନ ବଳୟକୁ ସ୍ପର୍ଶ କରୁଛି। ସେଠି ପରୀକ୍ଷା ନିରୀକ୍ଷା ଭିତରେ ପ୍ରୟୋଗବାଦର କଥାଟି ଆସୁଛି
ଏବଂ ବିଷୟବସ୍ତୁ ଭିତରେ ସମ୍ପୂର୍ଣ୍ଣ କାହାଣୀର ଗୋଟେ ପରିକମ୍ପନଟେ ଘଟୁଛି। ତେଣୁ ଦର୍ଶକମାନେ ଯେତେବେଳେ ମଞ୍ଚଠୁ ଦୂରେଇ ଯାଉଥିଲେ ପୁନର୍ବାର ସେ କାହାଣୀ ଅଭିମୁଖୀ ହେଇଛନ୍ତି ବା ମଞ୍ଚାଭିମୁଖୀ ହେଇପାରିଛନ୍ତି। 80 ଦଶକ ପରେ ପୁଣି ଥରେ କାହାଣୀର ବକ୍ତବ୍ୟ ଦିଗଟି ବଦଳୁଛି। ଏଠି ଯେଉଁମାନେ ସବୁ ନାଟ୍ୟକାର ଆସୁଛନ୍ତି, ରଞ୍ଜିତ ପଟ୍ଟନାୟକ ଯିଏ ଗତକାଲି ଯାହାଙ୍କର ଦେହାନ୍ତ ହେଇସାରିଛି ସେ ଆସୁଛନ୍ତି, ଡକ୍ଟର ନାରାୟଣ ସାହୁ ଆସୁଛନ୍ତି, 80 ଦଶକ ପରବର୍ତ୍ତୀ ସମୟରେ ଡକ୍ଟର ସୁବୋଧ ପଟ୍ଟନାୟକ ଯଦି ଆଗରୁ ଆସିସାରିଛନ୍ତି, ଡକ୍ଟର ବିଜୟ ଶତପଥୀ, ଡକ୍ଟର ପ୍ରମୋଦ କୁମାର ତ୍ରିପାଠୀ, ଏମାନେ ସବୁ ନିଜର ନୂତନ ଯୋଉ ପ୍ରୟୋଗଶାଳାଟି ଖୋଲୁଛନ୍ତି ଏବଂ ଯେହେତୁ ଗୋଟେ ପରିବେଶ ଭିତର ଦେଇ ଆସୁଛନ୍ତି, ନୂତନ ନୂତନ ପରମ୍ପରା ଭିତରେ ପୁରାତନ ବିଷୟବସ୍ତୁଟି ବା କାହାଣୀ ସ୍ତର ଦେଇ ସେମାନେ ନିର୍ମାଣ କରୁଛନ୍ତି ଗୋଟିଏ ପରେ ଗୋଟିଏ ନୂତନ ନାଟକ। ଏବଂ 90 ଦଶକ ପରେ ବା ଏଯାବତ୍ ଆହୁରି ଅନେକ ନାଟ୍ୟକାର ଆସିଛନ୍ତି ଯେଉଁମାନେ ଓଡ଼ିଆ ନାଟ୍ୟ ସାହିତ୍ୟକୁ କ୍ରମାଗତ ଭାବରେ ସମୃଦ୍ଧ କରିବାରେ ନିଜର ଚେଷ୍ଟା ଜାରି ରଖିଛନ୍ତି, ଆଗକୁ ମଧ୍ୟ ସେ ଚେଷ୍ଟା ସେମାନଙ୍କର ଜାରି ରହିବ। ଇଏ ଅଳ୍ପକାର ଗଲା ଭଳି ଆମ ଓଡ଼ିଆ ନାଟକର କ୍ରମ ବିକାଶ। ତେଣୁ ୟା ପରେ ବର୍ତ୍ତମାନ ଦ୍ୱିତୀୟ ୟୁନିଟକୁ ଆମେ ଯିବା, ନାଟ୍ୟକାର ନାରାୟଣ ସାହୁ। ତ ନାଟ୍ୟକାର ନାରାୟଣ ସାହୁଙ୍କର ଜନ୍ମ ହେଉଛି 1955 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ। ସିଏ ଓଡ଼ିଆ ବିଭାଗର ପ୍ରଫେସର ଭାବରେ ଅନେକ ଦିନ ଧରି କାର୍ଯ୍ୟରେ ଥିଲେ ଏବଂ ନିକଟରେ ସେ ଅବସର ମଧ୍ୟ ଗ୍ରହଣ କରିସାରିଛନ୍ତି। ସିଏ ଯେତେବେଳେ କଲେଜରେ ପାଠ ପଢ଼ୁଛନ୍ତି ସେତେବେଳେ ତାଙ୍କ ପୂର୍ବଜ ମାନେ ମନୋରଞ୍ଜନ ଦାସ ହେଲେ, ରତି ମିଶ୍ର ହେଲେ, ବିଜୟ ମିଶ୍ର ହେଲେ, ରମେଶ ପାଣିଗ୍ରାହୀ ହେଲେ, ଏମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି ଏବଂ ଏମାନଙ୍କ ସଂସ୍ପର୍ଶରେ ଆସି ନାଟକର ମଞ୍ଚ ନାଟକକୁ ଦେଖୁଛନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରେରଣା ଜାତ ହେଇଛି ନାଟକ ଲେଖିବା ନିମନ୍ତେ ଏବଂ ସେ ଲେଖନୀ ଚାଳନା କରୁଛନ୍ତି। ଖାଲି ମଞ୍ଚ ନାଟକ ନୁହେଁ, ସେ ମଞ୍ଚ ନାଟକ ସହିତ ରେଡ଼ିଓ ନାଟକ ଲେଖୁଛନ୍ତି, ଦୂରଦର୍ଶନ ପାଇଁ ନାଟକ ଲେଖୁଛନ୍ତି, ପଥପ୍ରାନ୍ତ ନାଟକ ଲେଖୁଛନ୍ତି, ଶିଶୁ ନାଟକ ଲେଖୁଛନ୍ତି, ଚଳଚ୍ଚିତ୍ର ପାଇଁ ସଂଳାପ ଲେଖୁଛନ୍ତି ଏବଂ ଜଣେ ଶିକ୍ଷାବିତ୍ ଭାବରେ ସମାଲୋଚନା ସାହିତ୍ୟ ମଧ୍ୟ ଲେଖୁଛନ୍ତି ନାଟକ ସମ୍ପର୍କିତ ଛାତ୍ରଛାତ୍ରୀମାନଙ୍କ ଜାଣିବା ନିମନ୍ତେ ବା ନିଜ ଶ୍ରେଣୀରେ ପଢ଼େଇବା ନିମନ୍ତେ ଯାହା ବି ହଉ। ତ ଗୋଟିଏ ନାଟ୍ୟକାରର ସେମିତି ଗୋଟେ ନିର୍ଦ୍ଦିଷ୍ଟ ଆମେ ସ୍ୱରଟିଏ ଆମେ ଜବରଦସ୍ତ ଲଦି ଦେଇପାରିବା ନାହିଁ। ତାର କାରଣ କ'ଣ? ଏଇ ଯେମିତି ମୁଁ କହିଲି ଯେ ଡକ୍ଟର ନାରାୟଣ ସାହୁ ରେଡ଼ିଓ ନାଟକ ବି ଲେଖନ୍ତି, ଦୂରଦର୍ଶନ ନାଟକ ବି ଲେଖିଛନ୍ତି, ପଥପ୍ରାନ୍ତ ନାଟକ ବି ଲେଖିଛନ୍ତି, ଶିଶୁ ନାଟକ ବି ଲେଖିଛନ୍ତି। ତ ବର୍ତ୍ତମାନ ଯଦି ବିଚାର କରିବା ଇଏ ସବୁର ଅନ୍ତଃସ୍ୱର ଏକା ନୁହେଁ, ୟା ଭିତରୁ କିଛି ତାଙ୍କୁ ଗୋଟେ ଦାୟିତ୍ୱ ସ୍ୱରୂପ ଦିଆଯାଏ ଯେ ଆପଣଙ୍କୁ ଏଇ କଥାଟି ଲେଖିବାକୁ ପଡ଼ିବ। ତ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଲଦି ଦିଆଯାଏ ଯେମିତି ପଥପ୍ରାନ୍ତ ନାଟକ, ପଥପ୍ରାନ୍ତ ନାଟକଟି ସମ୍ପୂର୍ଣ୍ଣ ଗୋଟେ ପ୍ରଚାରଧର୍ମୀ ନାଟକ, ତା ଭିତରେ ଗୋଟିଏ ଜବରଦସ୍ତ ବାର୍ତ୍ତା ଥାଏ ଏବଂ ତାକୁ ପ୍ରଦର୍ଶନ କରାଯାଏ, ଦର୍ଶକମାନେ ତାକୁ ଶୁଣିବେ ଯେମିତି ଏବଂ ତା ଭିତରେ ଯେଉଁ ବାର୍ତ୍ତାଟି ଯାଇଥାଏ ସେଟା ଦର୍ଶକମାନଙ୍କ ପାଖରେ ସ୍ପଷ୍ଟ ଭାବରେ ପହଞ୍ଚିବା ଦରକାର। ଯେମିତି ଏଡ୍ସ ବା ବର୍ତ୍ତମାନ ଯେଉଁ କରୋନା ବୁଷ୍ଟର ଡୋଜ୍, ବସ୍ତି ଲୋକମାନେ କିଛି ଜାଣିନାହାନ୍ତି, ବୁଝନ୍ତି ନାହିଁ, ସେମାନେ ବହୁତ କଥା ଅବହେଳା ବି କରନ୍ତି, ତେଣୁ ତାଙ୍କରି ପାଖରେ ସରକାରୀ ସ୍ତରରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ତାକୁ ପହଞ୍ଚାଇବାର ଦାୟିତ୍ୱ କେମିତି କରାଯାଇପାରେ ଉପାୟ, ସବୁଠୁ ଭଲ ହେଉଛି ପଥପ୍ରାନ୍ତ ନାଟକ, ଯାହାକୁ ସେମାନେ ଉପଭୋଗ କରିବା ପାଇଁ ଆସିବେ ତାଙ୍କରି ଦାଣ୍ଡରେ ବା ତାଙ୍କରି ସେଇ ଅଞ୍ଚଳରେ ଏ ନାଟକଟି ପ୍ରଦର୍ଶିତ ହେବ, ଚାରିପଟରେ ସେମାନେ ଘେରିକିଆକୁ ଦେଖିବେ, ତା ଭିତରୁ ସେମାନେ ଆନନ୍ଦ ନେବେ ଏବଂ ତା ଭିତରେ ଯେଉଁ ବକ୍ତବ୍ୟଟି ଯାଇଛି ତାକୁ ମଧ୍ୟ ସେମାନେ ଶୁଣିବେ, ଇଏ ହେଉଛି ଉଦ୍ଦେଶ୍ୟ। ତେଣୁ ତାହେଲେ ନାରାୟଣ ସାହୁଙ୍କର ସ୍ୱରଟିକୁ ଆମେ ତା ଭିତରୁ କ'ଣ ବାହାର କରିବା? କିଛି ନାହିଁ, କେବଳ ଆମେ ଗୋଟିଏ କଥା କହିବା ଯେ ତାଙ୍କର ସମସ୍ତ ନାଟକ ଗୁଡ଼ିକ ଭିତରେ ମାନବତାର ବା ମାନବିକତାର ସ୍ୱର ଓ ସ୍ୱାକ୍ଷର ପ୍ରସ୍ଫୁଟିତ ପୁରା ସ୍ପଷ୍ଟ ଭାବରେ ସେ ସବୁଠି ଏଇ କଥାକୁ କହିବାକୁ ଚାହିଁଛନ୍ତି ବା ତାଙ୍କର ବକ୍ତବ୍ୟକୁ ଦେଇ ଚାଲିଛନ୍ତି। ତା ଭିତରେ ତାଙ୍କର ଅନେକ ନାଟକ ଲେଖା ହେଇଛି, ସେ ନାଟକ ଗୁଡ଼ିକ ଭିତରେ ପ୍ରମୁଖ ନାଟକମାନଙ୍କ ଭିତରେ ରହିଛି ପ୍ରଶ୍ନ, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, କାହାଣୀ ଶେଷ ଲୋକର,
ସୁବର୍ଣ୍ଣ ସକାଳ ସଭା ଶେଷ ଲୋକ ମୁକ ପୁନଶ୍ଚ ସଂଗ୍ରାମ ଅପରାହ୍ନର ଅବଶୋଷ ଉପାସନା ଅଧାଦେଖା ସ୍ୱପ୍ନ କ୍ରାନ୍ତି ନିଷିଦ୍ଧ ସଂଳାପ ଦୂର ଆକାଶର ତାରା ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର 1991 ମସିହାରେ ତାଙ୍କର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟକଟି। ତେବେ ଆଶ୍ରା ଖୋଜି ବୁଲୁଥିବା ଆମେ ଶେଷ କଥାକୁ ଯିବା ପୂର୍ବରୁ ତାଙ୍କର ଯୋଉ ନାଟକ ଗୁଡ଼ାକ ଅଛି ସେ ଭିତରୁ ମୁଁ ଭାବୁଛି ଯେ କ୍ରାନ୍ତି ନାଟକଟା କିଛି ବିଦ୍ରୋହ କଥା କୁହାଯାଇଛି, ଗାନ୍ଧୀଙ୍କର ଆଦର୍ଶରେ ଆନ୍ଦୋଳନ କଥା କୁହାଯାଇଛି ଏବଂ ଏହା ଭିତରୁ କିଛି ଭିତରେ ନାରାୟଣ ସାହୁ ମଧ୍ୟ ତାଙ୍କର ହାସ୍ୟରସର ଉପାଦାନଟିକୁ ମଧ୍ୟ ଭୁଲି ନାହାନ୍ତି ଦବା ଲାଗି। ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ସେତେବେଳର ଗୋଟିଏ ତାକୁ ବର୍ଣ୍ଣିଂ ଟପିକ ଆମେ ଯୋଉ କହୁ ଯେ ଜ୍ୱଳନ୍ତ ବିଷୟ ଗୋଟେ, ମାନେ ଯେତେବେଳେ ସମାଜ ବିପର୍ଯ୍ୟସ୍ତ ହେଇପଡ଼ୁଛି, ମୂଲ୍ୟବୋଧ ହରେଇ ବସୁଛି ଏବଂ ଆବଶ୍ୟକତା ହେଉଛି ଯେ ସମାଜର ଯୋଉ ଏମିତି ଅବସ୍ଥାକୁ ପୁଣି ଥରେ ସୁଧାରି ଦେବା ଲାଗି, ଏ ଯୋଉଠି ନାଟ୍ୟକାର ସାମାଜିକ ବିପର୍ଯ୍ୟସ୍ତକୁ ସହିପାରେ ନାହିଁ ସେଠି ସିଏ ଆରମ୍ଭରେ ନିଜର ଗୋଟେ ସିଗ୍ନେଚର ଦସ୍ତଖତ ଦବା ଲାଗି ତା ନାଟକ ମାଧ୍ୟମରେ, ଯୋଉଟାକି ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ନାଟକ ମାଧ୍ୟମରେ ନାଟ୍ୟକାର ଡକ୍ଟର ନାରାୟଣ ସାହୁ ପ୍ରଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଆମେ ସମସ୍ତେ ହେଉଛନ୍ତି ଈଶ୍ୱର, ଈଶ୍ୱରଙ୍କ ସନ୍ତାନ, ଈଶ୍ୱର ବଡ଼ ଆମେ ସାନ, ଜଗତର ନାଥ ଜଗନ୍ନାଥଙ୍କ କଥା ତ ନିଆରା, ସାରା ଜଗତର ସେ ଈଶ୍ୱର, ତାଙ୍କର ସେ ବଡ଼ ଦେଉଳ ବଡ଼ ଦାଣ୍ଡ ରଥରେ ସେ ଥରେ ପଦାରକୁ ବାହାରିକି ତାଙ୍କର ଦର୍ଶକମାନଙ୍କୁ ଦର୍ଶନ ଏ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, କିନ୍ତୁ କେହି କେବେ ଭାବିବାକୁ ଯାଇନଥିବେ ଯେ ଭଗବାନ ବି ଆଜି ଆଶ୍ରା ଖୋଜି ବୁଲୁଛନ୍ତି ବା ନିଜେ ରହିବା ଲାଗି ମୁଣ୍ଡ ଗୁଞ୍ଜିବା ଲାଗି ତାଙ୍କ ପାଖରେ ଘର ନାହିଁ। କ'ଣ ପାଇଁ ଘର ନାହିଁ ନା, ପଣ୍ଡା ତାଙ୍କୁ ବାହାର କରିଦେଇଛନ୍ତି। ବଡ଼ ଦେଉଳରେ ଜଗନ୍ନାଥ ରହିପାରିବେ ନାହିଁ, ପଣ୍ଡା ବଡ଼ ପଣ୍ଡା ଯେ ସବୁ ଦୁର୍ନୀତିର ମୂଳ ସୂତ୍ର ସେ ଭଗବାନଙ୍କୁ ଚେତେଇ ଦଉ, ଭଗବାନଙ୍କୁ ତା ଭିତରେ ଚେତେଇ ଦଉଛନ୍ତି, ଦେଖ ତମର ଏଇ ଯୋଉ ପ୍ରତିଷ୍ଠା ହେଇଛି ବଡ଼ ଦିଅ ଭାବରେ, ସେ ପ୍ରତିଷ୍ଠାଟା ଆମେ ଦେଇଛୁ, ତେଣୁ ଆମେ ଯାହା କହିବୁ ତମେ କେବଳ ନୀରବରେ ତାକୁ ସ୍ୱୀକୃତି ଦବ, ଆମର କାର୍ଯ୍ୟକଳାପ ଉପରେ ତମେ ଦଖଲ ଦେଇପାରିବ ନାହିଁ ବା ଆମକୁ ପ୍ରଶ୍ନ କରିପାରିବ ନାହିଁ, ଯଦି ପ୍ରଶ୍ନ କର ତାହେଲେ ତମକୁ ବାଧ୍ୟ ହେଇ ଏ ବଡ଼ ଦେଉଳ ଛାଡ଼ି ଚାଲିଯିବାକୁ ପଡ଼ିବ। ତ ଏଇଠି ଈଶ୍ୱର ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିଯାଇଛନ୍ତି ଯେ ପ୍ରକୃତରେ ଈଶ୍ୱର କିଏ, ମୁଁ ନା ମୋତେ ଯୋଉମାନେ ରଖିଛନ୍ତି ପଣ୍ଡାମାନେ ବ୍ରାହ୍ମଣମାନେ ସେମାନେ। ଯାହା ବି ହଉ ଖୁବ୍ ସୁନ୍ଦର ନାଟକଟିଏ, ତା ଭିତରେ ଆଧୁନିକ ଚିନ୍ତାଧାରାର କଥା କୁହାଯାଇଛି, କିଭଳି ଭାବରେ ମଣିଷ ନିଜ ହାତରେ ନିଜ ଦେବତାକୁ ହତ୍ୟା କରିପାରେ ତାର ଗୋଟେ ନିଚ୍ଛକ ଛବି ଆମେ ସେ ନାଟକ ମାଧ୍ୟମରେ ଦେଖିବାକୁ ପାଇଥାଉ। ଏହା ପରେ ଆସୁଛି ଶେଷ କଥା, ଯୋଉଟା ଆମର ଆଜିର ଆଲୋଚ୍ୟ ବିଷୟ ବା କଥାଟି ଏବଂ ଆମର ତୃତୀୟ ଏକକର କଥା ଯେ ଶେଷ କଥା ଆଲୋଚନା, ଶେଷ କଥା ଯୋଉ କାହାଣୀ ଯେ ସେଇ ପୁଣି ଥରେ ଆମେ ନାଟକ କଥାକୁ ଯିବା। ମୁଁ ଏଥି ପୂର୍ବରୁ ଗୋଟିଏ କଥା କହିଥିଲି ଯେ 50 ଦଶକ ପରେ, 50 ଦଶକ ପରେ ମାନେ 1950 ପରେ ମଞ୍ଚ ନାଟକ ପ୍ରତି ଲୋକମାନଙ୍କର ଆସ୍ଥା ହଜିଯାଉଛି। ତାର କାରଣ ହେଉଛି ପ୍ରାୟ
ଓଡ଼ିଶାର ଦର୍ଶକମାନେ ସରଳ ସହଜ ଦର୍ଶକମାନେ ଥିଲେ, ସମ୍ପୂର୍ଣ୍ଣ ଭାବରେ ଗ୍ରାମୀଣ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ। ସେମାନେ ଗାଁରୁ ଆସୁଥିଲେ ମଞ୍ଚ ନାଟକ ଦେଖିବା ଲାଗି, ଏଇ ପେସାଦାର ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ନାଟକମାନଙ୍କୁ ଦେଖିବା ଲାଗି। ରାତି ରାତି ଧରି ଅଭିନୀତ ହେଉଥିବା ଏ କାହାଣୀ ଗୁଡ଼ିକରେ ଥିଲା ଆମ ସମାଜର କଥା, ଆମ ମାଟିର କଥା, ଆମ ଚଳଣିର କଥା, ଆମ ସଂସ୍କୃତିର କଥା, ଆମ ସମ୍ପର୍କର କଥା, ଆମରି ହସ କାନ୍ଦ ଲୁହ ଏହାରି ଗୋଟେ କାହାଣୀ ଭିତରେ ଆତ୍ମସ୍ଥ ହେଉଥିଲା ଦର୍ଶକ। ରାତି ରାତି ଧରି ସେ କରୁଣତାରେ ଭିଜୁଥିଲା, ଅନୁଭବ କରୁଥିଲା ଯେ ପ୍ରକୃତରେ ଆମ ମାଟି ପାଣି ପବନରେ କେତେ ମଧୁରତା ଅଛି। ଯଦି ବାପାଟିଏ, ମାଆଟିଏ, ଭାଇଟିଏ, ଭଉଣୀଟିଏ ଏବଂ ସେମାନଙ୍କର ଗୋଟେ ଯୌଥ ପରିବାର ତାରି ଭିତରେ ଆତଜାତ ହେଉଥିଲା ସେମାନଙ୍କର ଜୀବନ, କେତେବେଳେ କାହା ସହିତ ମନମାଳିନ୍ୟ ହେଇଗଲା ପରେ ବି ଗୋଟିଏ ସ୍ନେହ ଆଉ ଆବେଗରେ ଆଉ ଜଣେ ଜଣକୁ କୋଳେଇ ନେବା, ଏସବୁରେ ଅଭ୍ୟସ୍ତ ହେଇଯାଇଥିବା ମଣିଷ 60 ଦଶକରେ ହଠାତ୍ ଦେଖୁଛି ଗୋଟିଏ ପାଶ୍ଚାତ୍ୟ ସଭ୍ୟତା ଆସୁଛି ଏବଂ ଦୋହଲେଇ ଦେଉଛି ସମାଜର ସେଇ ଯେଉଁ ଭିତ୍ତିଭୂମିଟି, ସମ୍ପର୍କର ପରିଭାଷା ବଦଳୁଛି ଏବଂ ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବା ପରିବର୍ତ୍ତେ ଅପସରି ଯାଉଛି, ଅଲଗା ହେଇଯାଉଛି, ନିଜ ନିଜ ଠାରୁ ଦୂରତ୍ୱ ମଧ୍ୟ ବଢ଼ିଯାଉଛି। ତେଣୁ ସିଏ ଗୋଟେ ସଂସ୍କୃତି ଆସିଲା ଯାହା ଭାରତୀୟ ସଂସ୍କୃତିକୁ କୁଠାରଘାତ କଲା, ଫଳରେ ନାଟକର କଥାବସ୍ତୁ ବଦଳିଗଲା, ନାଟକ ମଧ୍ୟ ବଦଳିଗଲା, ଦର୍ଶକ ଗଲା କିନ୍ତୁ ତାକୁ ଏ ପ୍ରକାର ନାଟକ ଭଲ ଲାଗିଲା ନାହିଁ। କାରଣ ସେ ଅଭ୍ୟସ୍ତ ଥିଲା ଗୋଟିଏ ପ୍ରକାର କାହାଣୀ ଧର୍ମୀ ନାଟକ ଦେଖିବାରେ, ସେ କାହାଣୀ ଭିତରେ ଯେଉଁ ଚରିତ୍ରମାନେ ଆସୁଥିଲେ ସେ ଚରିତ୍ରମାନଙ୍କ ଭିତରେ ଆତ୍ମୀୟତା ଥିଲା, ଯାହା ସହିତ ନିଜକୁ ନିଜେ ସେ ସାମିଲ କରିପାରୁଥିଲା, ଚିହ୍ନି ପାରୁଥିଲା, ହଜି ପାରୁଥିଲା ସେମାନଙ୍କ ସୁଖ ଦୁଃଖରେ। କିନ୍ତୁ ନୂଆ ନାଟକ ଆସିଗଲା ଫଳରେ ସେ ଯେଉଁ କଥାଗୁଡ଼ିକ କୁହାଗଲା ସେ କଥା ସମ୍ପୂର୍ଣ୍ଣ ଭାବରେ ଆଧୁନିକ ନାଁରେ ଏମାନଙ୍କ ପାଇଁ ଅବୁଝା ଥିଲା, ଅଲୋଡ଼ା ଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ବୁଦ୍ଧିଜୀବୀ ଗୋଷ୍ଠୀଙ୍କ ପାଇଁ ସେ ନାଟକଟି ତିଆରି ହେଉଥିଲା। ତେଣୁ ଏଇ ଯେଉଁ ପାରମ୍ପରିକ ଦର୍ଶକମାନେ ନିଜର ନାଟକ ନ ପାଇ ଦୂରେଇ ଆସୁଥିଲେ, ତା ଫଳରେ କ'ଣ ହେଲା ନା କୁଠାରଘାତ ହେଲା ପେସାଦାର ରଙ୍ଗମଞ୍ଚ ମାନଙ୍କ ଉପରେ। ବିଭିନ୍ନ ରଙ୍ଗମଞ୍ଚ ଯେଉଁ ଗଢ଼ି ଉଠିଥିଲା ଧୀରେ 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 ତାର ଅବସ୍ଥା ସଙ୍କଟାପନ୍ନ ହେବାକୁ ଲାଗିଲା। ସୌକିନ ନାଟ୍ୟ ସଂସ୍ଥା ଗଢ଼ି ଉଠିଲେ, ନିଜ ପକେଟରୁ ପଇସା ଦେଇ ଭିନ୍ନ ଭିନ୍ନ ଜାଗାକୁ ଯାଇ ନାଟକ ପ୍ରଦର୍ଶନ କଲେ, ତେଣୁ ନାଟକ ପାଖକୁ ଲୋକ ଆସୁଥିଲେ, ବର୍ତ୍ତମାନ ନାଟକ ଗଲା ଦର୍ଶକ ପାଖକୁ, ଫଳରେ ରଙ୍ଗମଞ୍ଚ ବୁଡ଼ିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ ରଙ୍ଗମଞ୍ଚକୁ ଆଶ୍ରା କରି ଯେଉଁ କଳାକାରମାନେ ବଞ୍ଚୁଥିଲେ ସେମାନଙ୍କର ଅବସ୍ଥା ଦିନକୁ ଦିନ ଅତି ଦୁଃଖଦ ହେବାକୁ ଲାଗିଲା, ଆରମ୍ଭ କଲା। କାରଣ ସମସ୍ତଙ୍କର ବୟସ ଅଛି, ବୟସ ଧୀରେ ଧୀରେ ବଢ଼େ, ତାରି ଭିତରେ ଯୁବକଟି ବୃଦ୍ଧ ହୁଏ, ସେମିତି କଳାକାରମାନେ ମଧ୍ୟ ତାଙ୍କର ଯେଉଁ ଯାତ୍ରା ଆରମ୍ଭ କରିଥିଲେ, ଅଭିନୟ ଯାତ୍ରାଟି ଆରମ୍ଭ କରିଥିଲେ ନାଟକର ନାୟକ ଭାବରେ, ସେମାନେ ସମସ୍ତେ ବାର୍ଦ୍ଧକ୍ୟରେ ଉପନୀତ ହେଲା ପରେ ତାଙ୍କର ଚରିତ୍ର ବଦଳୁଛି, ସେମାନଙ୍କ ପାଇଁ ଆଉ ସେ ରଙ୍ଗମଞ୍ଚରେ ଜାଗା ନାହିଁ କହିଲେ ଚଳେ। ବାପା ଭୂମିକାରେ, ବାପା ଭୂମିକାରୁ ପୁଣି ଶେଷରେ ଚାକର ଭୂମିକାରେ, ଏମିତି ମଧ୍ୟ ଗୋଟେ ଗୋଟେ ଦୁର୍ଦିନ ଆସି ପହଞ୍ଚି ଯାଇଛି ତାଙ୍କ ପାଇଁ, ସେ ଭିତରେ ଆଉ ଜାଗା ନାହିଁ। ତେଣୁ ରଙ୍ଗମଞ୍ଚ ଛାଡ଼ିବେ ଏବଂ ନିଜର ବୃତ୍ତି, ନିଜର ପରିବାର ପ୍ରତିପୋଷଣ ପାଇଁ ତାଙ୍କ ପାଖରେ ଅଛି କ'ଣ ତା ବି ଗୋଟିଏ କଥା। ସେଇ ଅଭାବ ଅନଟନ ଭିତରେ ତାଙ୍କର ଯାତ୍ରା ଜାହି ରହିଛି, ଏପଟେ କଳା ପ୍ରତି ମମତା ବୋଧ। ଏଇ ଘଟଣା ଗୁଡିକ ଏକତ୍ରିତ କରି ନାଟ୍ୟକାର ନାରାୟଣ ସାହୁ ଚେଷ୍ଟା କରୁଛନ୍ତି ଗୋଟେ ନୂତନ ବିଷୟବସ୍ତୁ ଦର୍ଶକମାନଙ୍କୁ ଦବା ଲାଗି, ଯାହା ଭିତରେ ଗୋଟେ ପାରମ୍ପରିକତା ରହିବ। ତାର ବି ଆଉ ଗୋଟେ କାରଣ ଅଛି ଯେ ସବୁ ନାଟ୍ୟକାର ମାନେ ପ୍ରାୟତଃ ଚେଷ୍ଟା କରନ୍ତି ତାଙ୍କର ବକ୍ତବ୍ୟ, ତାଙ୍କର ନାଟକ, ତାଙ୍କର
ଯୋଉ ଭାବବସ୍ତୁ ସିଏ ସାଧାରଣ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଉ, ତେଣୁ ସାଧାରଣ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବା ଲାଗି ବିଷୟବସ୍ତୁ ମଧ୍ୟ ଗୋଟେ ସହଜ ହେବା ଦରକାର, ସାଧାରଣ ହେବା ଦରକାର। ତେଣୁ ନାରାୟଣ ସାହୁ ବା ନାଟ୍ୟକାର ଯଥେଷ୍ଟ ଚେଷ୍ଟା କରୁଛନ୍ତି ଏ ନାଟକକୁ ନ୍ୟାୟ ପ୍ରଦାନ ନିମନ୍ତେ, ସେ ଚରିତ୍ରମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ ନିମନ୍ତେ। ତେଣୁ ସେଇ ମର୍ମରେ ଆଗରୁ ମଧ୍ୟ ନାଟକ ଲେଖା ହେଇଛି କଳାକାରମାନଙ୍କର ଜୀବନକୁ ନେଇ, ଯେମିତି ଜୟମାଲ୍ୟ ନାଟକ ଲେଖୁଛନ୍ତି ଗୋପାଳ ଛୋଟରାୟ, ତାଙ୍କର ମଧ୍ୟ ରହିଛି ପରକଲମ ରହିଛି। ଜୟମାଲ୍ୟ ନାଟକଟି ବୋଧେ ରାମଚନ୍ଦ୍ର ମିଶ୍ରଙ୍କର, ତ ସେମିତି ତା ପରବର୍ତ୍ତୀ ସମୟରେ ମଧ୍ୟ ବହୁତ ନାଟକ ଛୋଟ ମୋଟ ବିଷୟବସ୍ତୁକୁ ନେଇକି ଆସୁଛନ୍ତି କଳାକାରମାନଙ୍କ ଉପରେ। ତେବେ ଇଏ ଗୋଟେ ଭିନ୍ନ ପରିବେଶ ଭିତରେ ଭିନ୍ନ କାହାଣୀଟିଏ ଗଠନ କରୁଛନ୍ତି। ଏଥିରେ ନାୟକ ସନ୍ତୋଷ ଓରଫ ସନ୍ତୋଷ ଚୌଧୁରୀ, ସେ ନାଟକ ନିଶାରେ ମସଗୁଲ, ତାର ଗୋଟେ ପରିବାରଟେ ଅଛି, କିନ୍ତୁ ପରିବାରକୁ ସେ ଅବହେଳା କରୁଛି। ପରିବାରରେ ତାର ବାପା ଅଛନ୍ତି, ତାର ସ୍ତ୍ରୀ ଅଛି, 2ଟି ପୁଅ ଅଛନ୍ତି, କିନ୍ତୁ ଏପଟରେ ତାର ଯିଏ ସହକଳାକାର ଶ୍ରଦ୍ଧା, ତା ସହିତ ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ବାନ୍ଧି ହେଇଛି ପ୍ରେମ ସମ୍ପର୍କରେ, ଏବଂ ଚାକିରି ଛାଡ଼ି ଘର ଛାଡ଼ିଛି, ଘର ଛାଡ଼ିକି ସେ ରହିଛି ସରସ୍ୱତୀ ନିକଟରେ। ସରସ୍ୱତୀ ତାର ସହକଳାକାର, ଶ୍ରଦ୍ଧା ହେଉଛନ୍ତି ତାଙ୍କର ପ୍ରଥମ ପତ୍ନୀ, ତେଣୁ ପ୍ରଥମ ପତ୍ନୀ ଆଉ ଗୃହକୁ ପରିତ୍ୟାଗ କରି ସେ ଯାତ୍ରା ପାର୍ଟିରେ ରହିଛନ୍ତି, ୟାକୁ ଦ୍ୱିତୀୟ ପତ୍ନୀ ଭାବରେ ଗ୍ରହଣ କରି ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ରହିଛନ୍ତି। କିନ୍ତୁ ଏଇଠି ଗୋଟେ କଥା ଦେଖିବା କଥା ଯେ ସରସ୍ୱତୀ ଜାଣିନାହାନ୍ତି ଯେ ପ୍ରକୃତରେ ସନ୍ତୋଷ ବିବାହିତ କି ନା, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତାଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଯାଇଛି ଏବଂ ଭୁଲଟି ହେଇଯାଇଛି। ତେଣୁ ଏଇ ଯେତେବେଳେ ଆସୁଛି ଏ ଘଟଣା ଗୋଟିଏ ପଟ ରହିଲା, ବୟସ୍କ କଳାକାରମାନେ ଧୀରେ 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 ଅଦରକାରୀ ହେଇଯାଉଛନ୍ତି, ନାୟକ ଭୂମିକାରେ ଦିନେ ଚହଳ ସୃଷ୍ଟି କରିଥିବା କଳାକାର ସେ ଚାକର ଭୂମିକାରେ ବି ଅବତୀର୍ଣ୍ଣ ହେଉଛି। ତେଣୁ ସେଠି ଆଉ ଗୋଟେ ଚରିତ୍ରକୁ ଆମେ ଦେଖୁଛେ ଯେ କି ଚା ଦୋକାନଟେ ସେଠି କରିଛି, କାହିଁକିନା ଯାତ୍ରା ପାର୍ଟିରୁ ବାହାରି ସାରିବା ପରେ ତା ନିକଟରେ ରୋଜଗାରର କିଛି ରାସ୍ତା ନାହିଁ, ରୋଜଗାରର କିଛି ରାସ୍ତା ନାହିଁ ବୋଲି ସେ ବାଧ୍ୟ ହେଇ ଚା ଦୋକାନଟେ କରିଛି। ପଦୁ ଚା ଦୋକାନଟେ କରିଛି ମାନେ କ'ଣ, ସନ୍ତୋଷ ଚୌଧୁରୀ ତାକୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ ତାଙ୍କରି ସହାୟତା ନେଇ ସେ ଦୋକାନଟେ ଖୋଲିଛି, ଯେଉଁଠି କ୍ୟାମ୍ପ ପଡ଼ୁଛି, ମାନେ ଯାତ୍ରାର ଯେଉଁ କ୍ୟାମ୍ପ ପଡ଼େ ସେଠି କ୍ୟାମ୍ପ ପଡ଼ୁଛି, ଏ ଚା ଟିକେ କରି ସମସ୍ତଙ୍କୁ ଦେଉଛି। ଏବଂ ଚା ଦୋକାନରେ ଯେତେବେଳେ କଳାକାରମାନେ ବସି ଏକାଠି ଚା ପିଅନ୍ତି, ସେମାନେ ନିଜ ନିଜ ଭିତରେ ସୁଖ ଦୁଃଖକୁ ବାଣ୍ଟନ୍ତି। ଏ କଥାକୁ ଯାତ୍ରା ମାଲିକ ପଣ୍ଡା ବାବୁ ସହିପାରୁନି, ସେ ଭାବୁଛି ଯେ ଏମାନେ ସବୁ ଆସୁଛନ୍ତି ମୋ ବିରୁଦ୍ଧରେ ବୋଧେ କଥାବାର୍ତ୍ତା କରୁଛନ୍ତି, ତେଣୁ ଏମାନଙ୍କ ଭିତରେ ବି ଗୋଟେ ଫାଟ ସୃଷ୍ଟି କରିବାକୁ ପଡ଼ିବ। ତେଣୁ ସିଏ କ'ଣ କରିଛନ୍ତି, ଘଟଣାକ୍ରମେ ଗୋଟେ ଚକ୍ରାନ୍ତ କରୁଛନ୍ତି, ଯେଉଁ ଚକ୍ରାନ୍ତରେ ବେଶୀ ହେଉଛନ୍ତି ସରସ୍ୱତୀ ଆଉ ସନ୍ତୋଷ, ତାଙ୍କ ଭିତରେ ସମ୍ପର୍କ ମଧ୍ୟ ତିକ୍ତତା ସୃଷ୍ଟି ହେଇଛି। ସରସ୍ୱତୀ ସେ ଯାତ୍ରା ପାର୍ଟି ଛାଡ଼ି ଅଲଗା ଜାଗାକୁ ଚାଲି ଯାଇଛନ୍ତି, ସନ୍ତୋଷ କିନ୍ତୁ ଯାତ୍ରା ପାର୍ଟି ଛାଡ଼ିକି ଯାଇନାହାନ୍ତି, ସେଇଠି ପଡ଼ି ରହିଛନ୍ତି। ଏବଂ ସେତେବେଳକୁ ସେ ବାପା ଭୂମିକାରେ ଅବତୀର୍ଣ୍ଣ ହେଲେଣି ବୟସାଧିକ୍ୟ ହେତୁ, ବଧୁ ତାଙ୍କୁ ଚେତେଇ ଦେଉଛି ଆସନ୍ତାକାଲି ଗୋଟିଏ ସମୟ ଆସିବ ଯେତେବେଳେ ତମେ ଚାକର ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହେବ, ସେତେବେଳେ କ'ଣ ତମେ ତମ ନିଜକୁ ସେତିକି ସାନ୍ତ୍ୱନା ଦେଇପାରିବ ନା ସହିପାରିବ କି, ସେ କିଛି କହୁନାହାନ୍ତି, କିନ୍ତୁ ତାଙ୍କର ଦର୍ଶନ କିଛି ଅଲଗା। ତ ୟା ଭିତରେ ଶ୍ରଦ୍ଧାଙ୍କର ଅସୁସ୍ଥତାର ଖବର ଆସିଛି, ଶ୍ରଦ୍ଧା ସେତେବେଳକୁ ମାନସିକ ଭାବରେ ରୋଗୀ ପାଲଟି ଯାଇଛନ୍ତି ଏବଂ ଅନ୍ୟାନ୍ୟ ରୋଗର ମଧ୍ୟ ସେ ଶିକାର। ପରିବାର, ସ୍ତ୍ରୀ, ବାପା, 2 ପୁଅ, ଏ ଯେଉଁ ଯେତିକି ଦାୟିତ୍ୱ ତାଙ୍କ ଉପରେ ଥିଲା ସେ ଦାୟିତ୍ୱକୁ ନ ତୁଲେଇ ଏଭଳି ଭାବରେ ଆସିଯାଇଛନ୍ତି ବୋଲି ଶେଷ ଅବସ୍ଥାରେ ସେ ଅନୁତାପ କରୁଛନ୍ତି। ସନ୍ତୋଷଙ୍କର ବାପା 2 ନାତିକୁ ନେଇକି ରହନ୍ତି, ତା ଭିତରୁ ବଡ଼ ନାତି ପ୍ରକାଶ
ସେ ମୁସଲମାନ ଝିଅକୁ ବାହା ହେଇଥିବାରୁ ଜେଜେ ତାକୁ ସ୍ୱୀକାର କଲି ନାହାନ୍ତି ଆଉ ଗ୍ରହଣ କରୁନାହାନ୍ତି। ଏଇ ଅବସ୍ଥାରେ ନାଟକୀୟ ଭାବରେ କିନ୍ତୁ ସାନ ନାତି ଯିଏକି ସବୁବେଳେ ଗୋଟେ ଫୁଲା ଫାଙ୍କିଆ ହେଇ ବହୁତ ହସ ଖୁସି ମଜା ଭିତରେ ତା ସମୟକୁ କାଟିଥାଏ, ସେ ଗୋଟେ ଯୋଜନା କରି ସେ ତାର ଭାଇ ଭାଉଜକୁ ଘର ଭିତରେ ରଖିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ମଧ୍ୟ ରହିଛନ୍ତି ତା ଭିତରେ। ସରସ୍ୱତୀ ଦିନେ ଯାଇଛନ୍ତି ସୀତାକରି ଘରକୁ ଚୌଧୁରୀଙ୍କ ପରିବାରକୁ, ଏବଂ ବୁଢ଼ା ଚୌଧୁରୀ ବା ଯିଏ ସନ୍ତୋଷଙ୍କର ବାପା ତାଙ୍କ ଆଗରେ ସବୁ କଥା କହୁଛନ୍ତି ଏବଂ ତାଙ୍କୁ କଥା ଦେଇଛନ୍ତି ଯେ ମୁଁ ସନ୍ତୋଷକୁ ନିଶ୍ଚୟ ଏ ଘରକୁ ଫେରେଇ ଆଣିବି। ଶେଷରେ ସନ୍ତୋଷ ଫେରିଛନ୍ତି ଘରେ, ତାକୁ ଧିକ୍କାର କରିଛି ବଡ଼ ପୁଅର ସ୍ତ୍ରୀ ଯୋଉ ମୁସଲମାନ ଝିଅଟି ବେବିନା, ତାଙ୍କୁ ଧିକ୍କାର କରୁଛନ୍ତି ପ୍ରକାଶର ସ୍ତ୍ରୀ, ଏବଂ କହୁଛନ୍ତି ଯେ ଶାଶୁଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛନ୍ତି ଶ୍ୱଶୁର। ତେବେ ଯାହା ବି ଏଇ ପରିବେଶ ଭିତରେ ନାଟକ ଆଗକୁ ଗତି କରୁଛି ଏବଂ ଶେଷରେ କିନ୍ତୁ ନାଟ୍ୟକାର ନାଟକର ଅନ୍ତ ବା ପରିଣତିକୁ ଛାଡ଼ି ଦେଉଛନ୍ତି ଦର୍ଶକମାନଙ୍କ ଉପରେ। ସେଠି ସେ ନିଜେ ଶେଷ କରିନାହାନ୍ତି। ଇଏ ଗୋଟେ ଉତ୍ତର ଆଧୁନିକତାର ଗୋଟେ ନୂଆ ଟେକ୍ନିକ୍ ବୋଲି ଆମେ କହିପାରିବା, ଯାହା ଭିତରେ ସେ କହୁଛନ୍ତି ଯେ ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟକୁ। ସେ କହିବା କଥା ଯେ ନାଟକ କାହାଣୀ ହିସାବରେ ଯିବ ନା କାହାଣୀ ନାଟକ ହିସାବରେ ଯିବ, ଇଏ ହେଉଛି ପ୍ରଶ୍ନ। ମୋଟାମୋଟି ଇଏ ହେଉଛି ଶେଷ କଥାର କଥାବସ୍ତୁ ବା କରୁଣ କାହାଣୀ ଯାହା ଉପରେ ପର୍ଯ୍ୟବେସିତ ହେଇଛି ନାଟକ। ତ ନାଟକରେ ଏକା ସାଙ୍ଗରେ ତିନୋଟି କଥା ଗତି କରେ, ଗୋଟେ ହେଉଛି କାହାଣୀ, ଗୋଟେ ହେଉଛି ଚରିତ୍ର, ଗୋଟେ ହେଉଛି ନାଟକ। ତାହେଲେ ନାଟକ ଯେତେବେଳେ ସରେ ସେତେବେଳେ ଏକା ସାଙ୍ଗରେ ତିନୋଟି କଥା ସରେ, ତିନୋଟି କଥା ସରେ ବା ତିନୋଟି କଥାର ପରିଣତି ଆସେ। ଗୋଟିଏ ହେଉଛି କାହାଣୀର ପରିଣତି, ଗୋଟିଏ ହେଉଛି ନାଟକର ପରିଣତି, ଆଉ ଗୋଟିଏ ହେଉଛି ଚରିତ୍ରର ପରିଣତି। ନାଟକର ପରିଣତି ସଫଳ ନା ବିଫଳ, ଏ ଦୁଇଟି କଥା ଭିତରୁ ଗୋଟିଏ। କାହାଣୀର ପରିଣତି କୋଉଠି ଶେଷ ହେଲା, କ'ଣ ହେଲା ସେ କାହାଣୀ, ସେଠି ଶେଷ ଭାଗରେ ଆମେ ଗୋଟେ ବାର୍ତ୍ତା କିଛି ଦେଇପାରିଲୁ ନା ବାର୍ତ୍ତା ଦେଇପାରିଲୁ ନାହିଁ। ଚରିତ୍ରର ପରିଣତି, ଚରିତ୍ର ସଫଳ ହେଲା ନା ବିଫଳ ହେଲା ନା ନିଶ୍ଚିତ ନ ହେଲା। ସଫଳ ହେଲା ମାନେ ଯେଉଁ ସମସ୍ୟାକୁ ସମାଧାନ କରିବାକୁ ସେ ଯାଉଥିଲା ସେ ସମସ୍ୟା ସମାଧାନ କରିପାରିଲା କି କରିପାରିଲା ନାହିଁ, ଯଦି କରିପାରିଲା ତାହେଲେ ସଫଳ, ଯଦି କରିପାରିଲା ନାହିଁ ତାହେଲେ ବିଫଳ। ଯଦି ସେ ସମସ୍ୟାକୁ ସମାଧାନ କରିବା ଭିତରେ ନିଜେ ହଜିଗଲା ବା ନିଶ୍ଚିନ୍ନ ହେଇଗଲା ସେଠି ତାକୁ କୁହାଯିବ ନିଶ୍ଚିନ୍ନ। ଏଠି ଆଉ ଗୋଟିଏ ବଡ଼ କଥାଟେ ହେଉଛି ଯେ ପ୍ରକୃତରେ ଆମେ ଯେତେବେଳେ ନାଟକଟିଏ ଦେଖୁ ସେ ନାଟକ ଭିତରେ ଯେଉଁ ମୁଁ ପ୍ରଥମରୁ କହିଥିଲି ଯେ ଆମେ ଦ୍ୱନ୍ଦ୍ୱ ଆଉ ଉତ୍କଣ୍ଠା ଏ ଦୁଇଟି ଯାକ ଏକା ସାଙ୍ଗରେ ଧରି ଚାଲିଥାଉ। ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ଏ ନାଟକର ଦ୍ୱନ୍ଦ୍ୱ, ତ ଦେଖାଯାଉ ତାହେଲେ ଦ୍ୱନ୍ଦ୍ୱ କେଉଁଠି କେଉଁଠି ଅଛି ଏବଂ କ'ଣ ସମସ୍ୟା ଅଛି, ମୁଖ୍ୟ ନାୟକ କିଏ, ସେ କେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଯିବ, ଏବଂ ପ୍ରକୃତରେ ସମସ୍ୟାର ସମାଧାନ ଅଛି କି ନା, ଏବଂ ତା ସହିତ ମୂଳ ଦ୍ୱନ୍ଦ୍ୱ ସହିତ ଆଉ କିଛି ଦ୍ୱନ୍ଦ୍ୱ ଯୋଡ଼ି ହେଉଛି କି ନା। ତ ଗୋଟିଏ ନାଟକ ଭିତରେ ସନ୍ତୋଷ ଚୌଧୁରୀ ମୁଖ୍ୟ ଚରିତ୍ର, ତାର ପ୍ରଥମ ଦ୍ୱନ୍ଦ୍ୱ ଆସିଥିବ ଯେତେବେଳେ ସେ ସମ୍ପର୍କ ସ୍ଥାପନ କରିଥିବ ଶ୍ରଦ୍ଧା ଏ ସରସ୍ୱତୀ ସହିତ। ଦ୍ୱିତୀୟ ଦ୍ୱନ୍ଦ୍ୱ, ଦ୍ୱିତୀୟ ସମସ୍ୟା ସରସ୍ୱତୀ ସହିତ ଏକତ୍ର ରହଣି ଭିତରେ। ତୃତୀୟ, ତାର ଯାତ୍ରା ଜୀବନରୁ ତାର ବୟସାଧିକ୍ୟ ଏବଂ ତାକୁ ଆଉ ନାୟକର ଚରିତ୍ର ମିଳୁନାହିଁ। ଚତୁର୍ଥ, ଘର ଭିତରକୁ ବର୍ତ୍ତମାନ ଆମେ ଆସିବା, ସେଠି ଦୁଇ ଭାଇ ଏବଂ ଜେଜେ ତାଙ୍କୁ ବଢ଼େଇ ଚାଲିଛନ୍ତି। ଜେଜେଙ୍କ ପାଇଁ ମଧ୍ୟ ସମସ୍ୟା, ବହୁ ଘର ଛାଡ଼ି ଚାଲିଯାଇଛି। ଦୁଇ ନାତିଙ୍କୁ ବଢ଼େଇବା ଭିତରେ ସେ ଯେଉଁ ଆଶାଟି ରଖିଛନ୍ତି, ବଡ଼ ନାତି ପ୍ରଥମେ ତାଙ୍କ ଆଶାକୁ ଭାଙ୍ଗୁଛି, ଗୋଟେ ମୁସଲମାନ ଝିଅକୁ ବିବାହ କରି ସେ ବାହାରେ ରହିଛି, ଘରକୁ ଫେରୁନାହିଁ,
କାହିଁକି ନା ଜେଜେ ସ୍ପଷ୍ଟ ମନା କରିଦେଇଛନ୍ତି ସିଏ ତାକୁ ଘରେ ପୁରେଇବେ ନାହିଁ। ତେଣୁ ଏଠି ଦ୍ୱନ୍ଦ୍ୱ ପରସ୍ପର ଭିତରେ ସମସ୍ୟା ପ୍ରକାଶ ପାଇଁ ବି ଅଛି, ସମସ୍ୟା ବୁଢ଼ା ଚୌଧୁରୀଙ୍କ ପାଇଁ ବି ଅଛି, ସମସ୍ୟା ସନ୍ତୋଷ ଚୌଧୁରୀଙ୍କ ପାଇଁ ମଧ୍ୟ ଅଛି, ସରସ୍ୱତୀ ପାଇଁ ମଧ୍ୟ ସମସ୍ୟାଟି ଅଛି। ତା ଭିତରେ ବି ଦ୍ୱନ୍ଦ୍ୱ, ସେ ଭୁଲ କରିଛି ବା ଠିକ କରିଛି, ଏବଂ ସେଇ ଦ୍ୱନ୍ଦ୍ୱର ବଶବର୍ତ୍ତୀ ହେଇ ସେ ପୁନର୍ବାର କ'ଣ କରୁଛି ନା ଫେରୁଛି। ଅନୁତାପରେ ସେ ଯେତେବେଳେ ଦଗ୍ଧୀଭୂତ ସେତେବେଳେ ସେ ଫେରୁଛି ବୁଢ଼ା ଚୌଧୁରୀଙ୍କ ପାଖକୁ ଏବଂ ତାଙ୍କୁ ସବୁ ସତ କଥା କହୁଛି। ସତ କଥା କହିକି ସେ ତାଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ସନ୍ତୋଷକୁ ଫେରେଇ ଆଣିବି। ସନ୍ତୋଷ ଫେରିଛନ୍ତି ସତ, କିନ୍ତୁ ତାଙ୍କୁ ପ୍ରକୃତରେ ଅନେକ ଧିକ୍କାରର ସାମ୍ନା କରିବାକୁ ହେଇଛି, ତାର ଯଥେଷ୍ଟ କାରଣ ଅଛି। ହେଇପାରନ୍ତି ସେ ନାଟ ସମ୍ରାଟ, ହେଇପାରନ୍ତି ସେ କଳାକାର, ସେ ଗୋଟିଏ ପଟେ, କିନ୍ତୁ ନିଜ ପରିବାର ପ୍ରତି ଯେଉଁ ଦାୟିତ୍ୱ ତୁଲେଇବାର କଥା ସେ ତୁଲେଇ ପାରିନାହାନ୍ତି। ତେଣୁ ତାଙ୍କର ପୁଅ ବୋହୂ ସମସ୍ତେ ତାଙ୍କୁ ଧିକ୍କାର କରୁଛନ୍ତି ଯେ ଶାଶୁଙ୍କର ଏ ଅବସ୍ଥା ପାଇଁ ପ୍ରକୃତରେ ତମେ ହିଁ ଦାୟୀ ବୋଲି। ସେତିକିରେ କାହାଣୀ ସରିଯାଉନି, ତାଙ୍କୁ ହୁଏତ ପିତା ହିସାବରେ ସେ କ୍ଷମା କରିଦେଇପାରନ୍ତି, ଅନ୍ୟମାନେ ବି ବାପା ହିସାବରେ କ୍ଷମା କରିଦେଇପାରନ୍ତି, କିନ୍ତୁ ପ୍ରକୃତିର ଗୋଟେ ପ୍ରହାରଟି ଅଛି, ଭଗବାନଙ୍କର ଗୋଟେ ଅଦୃଶ୍ୟ ଅଭିଶାପଟି ମଧ୍ୟ ଅଛି, ତାଙ୍କୁ ପାରାଲିସିସ୍ ହେଉଛି ଏବଂ ତାଙ୍କୁ ରକ୍ତ କର୍କଟ ବା ତମର ବ୍ଲଡ୍ କ୍ୟାନ୍ସର ମଧ୍ୟ ହେଉଛି। ସେଇଠି ଧୀରେ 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 ତାଙ୍କର ଆଖି ମଧ୍ୟ ଦେଖାଯାଉ ନାହିଁ। ଏଇଠି ଧୀରେ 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 ଶେଷ ହୋଇ ଆସିଲା ବେଳକୁ ହୁଏତ ସେ ମରିପାରନ୍ତି ବା ମରି ନ ପାରନ୍ତି, ହୁଏତ ସେ ବଞ୍ଚି ଯାଇପାରନ୍ତି, ବଞ୍ଚିଲେ ଆଉ କ'ଣ କରିବେ, ଏମିତି ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ଦର୍ଶକମାନଙ୍କୁ ଛାଡ଼ି ଦେଇଛନ୍ତି, ଦର୍ଶକମାନଙ୍କ ପାଖରେ ଛାଡ଼ି ଦେଇଛନ୍ତି ନାଟକଟିକୁ ନାଟ୍ୟକାର ନାରାୟଣ ସାହୁ। ସେ ଗୋଟେ ନିର୍ଦ୍ଦିଷ୍ଟ ପରିଣତି ଦେଇନାହାନ୍ତି, ସେ ପରିଣତିଟି କେଉଁଠି ଆସିଛି ମୁଁ ପୁଣି ଯେତେବେଳେ ଆମେ ପଢ଼ିବା ସେତେବେଳେ ମୁଁ ପଢ଼ିବା ଭିତରେ କହିବି। ତାହେଲେ ବର୍ତ୍ତମାନ ଚରିତ୍ରମାନଙ୍କ ପାଖକୁ ଯିବା, ନାଟକରୁ ଚରିତ୍ରମାନଙ୍କ ପାଖକୁ, ମୂଳ ଚରିତ୍ର ସନ୍ତୋଷ ଚୌଧୁରୀ ଯାହା ସମ୍ପର୍କ ଜାଣିଲେ, ଯିଏ ଗୋଟିଏ ସମର୍ପିତ ଜୀବନ ରଖିଛନ୍ତି ନାଟକ ନିମନ୍ତେ ବା ସେଇ ଯାତ୍ରା ପାର୍ଟି ନିମନ୍ତେ, କିନ୍ତୁ ପ୍ରକୃତରେ ତାଙ୍କର ନିଜସ୍ୱ ଯେଉଁ ଦାୟିତ୍ୱବୋଧ ରହିଛି, ବଡ଼ ଦାୟିତ୍ୱବୋଧ ରହିଛି, ତାକୁ ସେ ଏକାବେଳକେ ଭୁଲିଛନ୍ତି ବା ସେଥିପ୍ରତି ଅବହେଳା କରିଛନ୍ତି, ଯେଉଁଥିପାଇଁ ନିହାତି ଭାବରେ ତାଙ୍କୁ ଗୋଟେ ଉତ୍ତମ ଚରିତ୍ରର ମର୍ଯ୍ୟାଦା ଦିଆଯାଇ ପାରିବ ନାହିଁ। ଦ୍ୱିତୀୟ ଚରିତ୍ର ଯେଉଁ ମୁଖ୍ୟ ଚରିତ୍ର ଭିତରେ ଆମେ ରହୁଛେ, ଦ୍ୱିତୀୟ ଚରିତ୍ରଟି ସରସ୍ୱତୀ, ସେ ଗୋଟେ ଦୁର୍ବଳ ମୁହୂର୍ତ୍ତରେ ତାଙ୍କର ଯେହେତୁ ଶାରୀରିକ ସମ୍ପର୍କଟି ହେଇଛି ସନ୍ତୋଷଙ୍କ ସହିତ, ଫଳରେ ସେମାନେ ସ୍ୱାମୀ ସ୍ତ୍ରୀ ଭଳି ରହିବାକୁ ବାଧ୍ୟ ହୋଇଛନ୍ତି। ପରେ ପୁଣି ଯେତେବେଳେ ଯାତ୍ରାପାର୍ଟିର ମାଲିକ ଚକ୍ରାନ୍ତରେ ସେ ଦୂରେଇଛନ୍ତି ସନ୍ତୋଷଠୁ, ତାପରେ ସେ ଯାତ୍ରା ପାର୍ଟି ମଧ୍ୟ ପରିତ୍ୟାଗ କରି ଅଲଗା ଗୋଟେ ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି, ଏବଂ ତାଙ୍କର ଏଇ ଯେଉଁ ବିପର୍ଯ୍ୟସ୍ତ ପରିବାରକୁ ଦେଖିବା ପରେ ତାଙ୍କ ଭିତରେ ଯେଉଁ ଅନୁତାପଟି ଆସିଛି, ସେ ଅନୁତାପ ବଳରେ ସେ ମଧ୍ୟ ଶେଷରେ ଫେରିଛନ୍ତି, ଏବଂ ତାଙ୍କର ଭୂମିକାଟିଏ ରହିଛି, ସକାରାତ୍ମକ ଭୂମିକାଟିଏ ରହିଛି ସନ୍ତୋଷକୁ ଫେରେଇ ଆଣିବା ପାଇଁ। କାରଣ ସନ୍ତୋଷ ଫେରିଲା ପରେ ହିଁ ଏ ପରିବାର ପ୍ରତି ପ୍ରକୃତ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି, ତାହା ହିଁ ସେ କରିଛନ୍ତି। ତେଣୁ ତାଙ୍କୁ ଏକାବେଳକେ ଆମେ ଗୋଟେ ଖରାପ ଚରିତ୍ର ଭାବରେ ଗ୍ରହଣ କରିପାରିବା ନାହିଁ, ସେ ଗୋଟେ ସକାରାତ୍ମକ ଚରିତ୍ର ଯାହାଙ୍କର ଏଇ କାହାଣୀକୁ ଅଗ୍ରଗତି କରେଇବାରେ ବା ଶେଷ କରିବାରେ ଗୋଟେ ବିଶେଷ ଭୂମିକା ରହୁଛି। ବୁଢ଼ା ଚୌଧୁରୀ ସନ୍ତୋଷଙ୍କର ବାପା, ସେ ଗୋଟେ ଆଦର୍ଶ ଚରିତ୍ର, ଦୁଇ ନାତିଙ୍କୁ ଧରି ସେ ଗାଁରେ ରହୁଛନ୍ତି, ଗୋଟିଏ ପଟରେ ପୁତ୍ର ବିଚ୍ଛେଦ ଘଟିଛି, ଗୋଟିଏ ପଟରେ ନାତି ମୁସଲମାନ ଝିଅକୁ ବାହା ହେଇଛି, ଏବଂ ବୋହୂର ଏ ପ୍ରକାର ମାନସିକ ଆଉ ଶାରୀରିକ ଯେଉଁ ବିପର୍ଯ୍ୟସ୍ତ, ତାରି ଭିତରେ ସିଏ ମଧ୍ୟ ନିଜେ ରୋଗଗ୍ରସ୍ତ ହେଇଯାଇଛନ୍ତି। ତେବେ ପୁଅ ଫେରିବା ପରେ ପୁଣି ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ତେଣୁ ତାଙ୍କୁ ଆମେ ଗୋଟେ ସକାରାତ୍ମକ ଚରିତ୍ର ଏବଂ ପ୍ରକୃତରେ ଗୋଟିଏ ଯଥାର୍ଥ ମୁରବୀ ଭାବରେ ଆମେ ଗ୍ରହଣ କରିପାରୁ। ସିଲୁ ସନ୍ତୋଷଙ୍କ ସାନ ପୁଅ, ବୁଢ଼ା ଚୌଧୁରୀଙ୍କର ସାନ ନାତି, ଯାହାଙ୍କ ସହିତ ବୁଢ଼ା ଚୌଧୁରୀଙ୍କର ଗୋଟେ ନିବିଡ଼ ସମ୍ପର୍କ ଅଛି, ସବୁବେଳେ ମଜା ମଜାରେ ଜୀବନକୁ ସେ ଗ୍ରହଣ କରିଥାଏ ସିଲୁ ଯିଏ। ଆଉ ସବୁଠୁ ମଜା କଥା ହେଉଛି ଯେତେବେଳେ ଜେଜେ ଅସ୍ୱୀକାର କରୁଛନ୍ତି ନାତୁଣୀ ବୋହୂକୁ, ଯେହେତୁ ସେ ମୁସଲମାନ ବୋଲି, ଇଏ ଗୋଟେ ଚାଲାକି କରି ତାଙ୍କୁ ନିଜର ପ୍ରେମିକା ଭାବରେ ପରିଚୟ ଦେଇ ଘରେ ଆଣି ରଖିଛି, କାରଣ ସିଏ ଚାହେଁ ଯେ ଭାଇ ଭାଉଜ ସମସ୍ତେ ଘରେ ଆସିକି ରୁହନ୍ତୁ, କେହି କାହାଠୁ ଅଲଗା ନ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି ଏମିତି ଭାବରେ ଆସିଛି। ପ୍ରକାଶ ବଡ଼ ପୁଅ, ଏବଂ ସେ ଯଦି ବା ଗୋଟେ ଉଚ୍ଚ ଶିକ୍ଷିତା ଆଧୁନିକ ଝିଅ,
ବିବାହ କରିଛି ବେବିନାକୁ ଗୋଟେ ମୁସଲମାନ ଝିଅକୁ, ତା ପୂର୍ବରୁ ତାର ବୁଝିବାର ଥିଲା ଯେ ଯେଉଁ ସଂସ୍କୃତିରେ ସେମାନେ ଗଢ଼ା ହେଇଛନ୍ତି ସେ ସଂସ୍କୃତିକୁ ଛାଡ଼ି ଗୋଟେ ଅଲଗା ସଂସ୍କୃତିକୁ, ଯେତେବେଳେ ସଂସ୍କୃତିରୁ ଗୋଟେ ଝିଅକୁ ଯେତେବେଳେ ବୋହୂ ହିସାବରେ ନିଜ ଘରକୁ ଆଣୁଛି, ପରବର୍ତ୍ତୀ ସମୟରେ ତାର ପରିଣାମ ହୁଏତ ସମସ୍ତଙ୍କୁ ଭୋଗିବାକୁ ପଡ଼େ, ଏ କଥାଟି ସେ ଭାବିପାରି ନାହିଁ, ତେଣୁ ଉଣା ଅଧିକେ ସେ ପରିଣାମ ମଧ୍ୟ ତାକୁ ଭୋଗିବାକୁ ପଡ଼ିଛି। ତ ପ୍ରକାଶର ସ୍ତ୍ରୀ ପରବର୍ତ୍ତୀ ଚରିତ୍ର ବେବି ଓରଫ ବେବି ଜାନ ବେଶ ଆଧୁନିକ ଉଚ୍ଚଶିକ୍ଷିତା, ସେ ସବୁକିଛି କରିପାରେ। ସେଠି ସମ୍ପତ୍ତି ତକ ହାତେଇବା ପାଇଁ ଗୋଟେ ଷ୍ଟୁଡ଼ିଓ କରିବା ପାଇଁ ବହୁତ ପ୍ରକାର ସେ ଚକ୍ରାନ୍ତ ମଧ୍ୟ କରିଛି ଏବଂ କିଛି ସଫଳ ମଧ୍ୟ ସେଥିରେ ହେଇପାରିଛି। ତ ଇଏ ଯେଉଁ ହେଉଛି ମୋଟାମୋଟି ଆମର ନାଟକ ଏବଂ ନାଟକରେ ଯେଉଁ ଚରିତ୍ରମାନେ ଆସୁଛନ୍ତି ସେମାନଙ୍କ ସମ୍ପର୍କରେ। ତ ଚରିତ୍ର ସେପର୍ଯ୍ୟନ୍ତ ଆମେ ଚରିତ୍ରକୁ ବୁଝିପାରିବା ନାହିଁ ଯେପର୍ଯ୍ୟନ୍ତ ସେମାନେ ମଞ୍ଚରେ ଆତଜାତ ନ ହୋଇଛନ୍ତି ବା କିଛି କଥା ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ନ କହିଛନ୍ତି ବା ସିଧାସଳଖ ଭାବରେ ଦର୍ଶକଙ୍କ ସହ ସେମାନଙ୍କର ଯୋଗସୂତ୍ର ରହି ନ ପାରିଛି। ବର୍ତ୍ତମାନ ଆମେ ଚତୁର୍ଥ ଏକକୁ ଯିବା, କିଛିଟା ନାଟକ ପାଠ ଆମେ କରିବା, ତାପରେ ମୁଁ ଶେଷ କରିବି ଆଜିର ଏ ବିଷୟଟିକୁ। ତ କାହାଣୀ ଗୋଟିଏ ପଟରେ, ନାଟକ ଗୋଟିଏ ପଟେ। କାହାଣୀ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ବୁଝି ସାରିବେଣି, ବେଶ ସହଜ ଭାବରେ କାହାଣୀଟା କୁହାଇଗଲା। କିନ୍ତୁ ଯେତିକି ସହଜ ଭାବରେ ନାଟକର କାହାଣୀ କୁହାଯାଏ ବା କୁହାଗଲା, ସେତିକି ସହଜ ଭାବରେ ନାଟକ ମଞ୍ଚସ୍ଥ ହେଇପାରେ ନାହିଁ। ନାଟକ ମଞ୍ଚସ୍ଥ କରିବା ଲାଗି ଆମକୁ ବହୁତ କିଛି ଦିଗ ଦେଖିବାକୁ ପଡ଼େ। ମୁଁ ଆଉ ଗୋଟେ କଥା କହିଦିଏ, ଏ ନାଟକଟି 2004-05 ମସିହା ବେଳକୁ ପ୍ରଥମେ ଅଭିନୀତ ହେଇଛି ଅନୁଗୁଳ ନାଟ୍ୟ ମହୋତ୍ସବରେ। ଅନୁଗୁଳରେ ପ୍ରତିବର୍ଷ ନାଟ୍ୟମେଳା ନାଟ୍ୟ ମହୋତ୍ସବ ଉତ୍ସବ ହେଇଥାଏ, ଯେଉଁଠି ସମଗ୍ର ଓଡ଼ିଶାରୁ କିଛି କିଛି ବଛା ବଛା ନାଟ୍ୟ ଦଳମାନେ ଆସନ୍ତି ନିଜର ନାଟକ ପ୍ରଦର୍ଶନ କରିବା ନିମନ୍ତେ। ସେ ଭିତରେ 2004-05 ମସିହା ବେଳକୁ ଏଇ ନାଟକଟି ସ୍ଥାନ ପାଇଛି ମଞ୍ଚସ୍ଥ ହେବା ନିମନ୍ତେ ଏବଂ ମଞ୍ଚସ୍ଥ ହେଇଛି ମଧ୍ୟ ସେ ବର୍ଷ। ଅବଶ୍ୟ ଛପା ହେଇଛି ବା ପ୍ରକାଶ ପାଇଛି ବହୁ ଡେରିରେ, 2011 କି 2012 ବେଳକୁ ଛପା ହେଇଛି, ମୁଁ ଠିକ୍ ଭାବରେ ମନ କରିପାରୁନି ଯେ ତାର ପ୍ରକାଶ କାଳ ବୋଲି, କିନ୍ତୁ ସେଇ 11 କିମ୍ବା 12 ବେଳକୁ ହବ, କିନ୍ତୁ ମଞ୍ଚସ୍ଥ ହେଇଛି 2004-05 ବେଳକୁ। ଯାହାବି ହଉ, ତେଣୁ ମଞ୍ଚସ୍ଥ ଯେତେବେଳେ କରାଯିବ ସେତେବେଳେ ଦେଖିବାକୁ ପଡ଼ିବ ଯେ କୋଉଠି ତାକୁ ମଞ୍ଚସ୍ଥ କରାଯାଉଛି। ଷ୍ଟେଜ୍ କ୍ରାଫ୍ଟ, ଷ୍ଟେଜ୍ କ୍ରାଫ୍ଟ କେମିତି କରାଯିବ, କାରଣ ଏଠି ଯାତ୍ରା ପାର୍ଟିଟିଏ ଅଛି, ସନ୍ତୋଷ ବା ବୁଢ଼ା ଚୌଧୁରୀଙ୍କର ଘର ଅଛି, ଆଉ ଗୋଟିଏ ଘର ଶ୍ରଦ୍ଧାଙ୍କ କଥା ବି ଆସୁଛି, ଯିଏ ଅସୁସ୍ଥ ହେଇକି ପଡ଼ିଛନ୍ତି ନିଜ ବାପ ଘରେ ରହିଛନ୍ତି ସେ କଥା ବି ଆସୁଛି, ଏବଂ ବାହାରେ ରହି ଚାକିରି କରୁଥିବା ପ୍ରକାଶ ଆଉ ବେବିନା କଥା ବି ଅଛି। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ସ୍ୱଳ୍ପ ସମୟ ଭିତରେ ଗୋଟେ ପରିମିତ ସମୟ ବିଶିଷ୍ଟ ନାଟକଟି ଆମେ ମଞ୍ଚସ୍ଥ କରିବୁ, ଜାଗା ଆମ ପାଖରେ ଏତିକି ବାଇ ଏତିକି, ଆମେ ତା ଭିତରେ କ'ଣ ସେଟ୍ କରିବୁ, ଯେଉଁ ସେଟ୍ ଭିତରେ ଆମେ ଏତିକି ଦୃଶ୍ୟ ସଂଯୋଜିତ କରିପାରିବୁ, ଏତିକି ଜାଗା ଦେଖେଇ ପାରିବୁ, ତେଣୁ ସେଠି କ'ଣ କରାଯାଏ ନା ଆମେ ଅନେକ କଥା ସଂଳାପରେ ଆସିଯାଏ। ଯେମିତି ଉଦାହରଣ ସ୍ୱରୂପ ଏଠି ଶ୍ରଦ୍ଧାଙ୍କ ଘର ଦେଖାଯାଇ ନାହିଁ, ଏଠି ବେବିନା ପ୍ରକାଶ ରହୁଥିବା ଜାଗାକୁ ଦେଖାଯାଇ ନାହିଁ, କି ଯାତ୍ରା ପାର୍ଟି ଭିତର କଥା ମଧ୍ୟ ଦେଖାଯାଇ ନାହିଁ। 2ଟି ଜାଗାରେ ସବୁ ପ୍ରାୟ ସରୁଛି, ଗୋଟିଏ ହେଉଛି ପଦୁର ଚା ଦୋକାନ, ଆଉ ଗୋଟିଏ ହେଉଛି ସନ୍ତୋଷ ଚୌଧୁରୀଙ୍କର ଘର ବା ବୁଢ଼ା ଚୌଧୁରୀଙ୍କର ଘର। କିଛି ଦୃଶ୍ୟ ସେଠି, କିଛି ଦୃଶ୍ୟ ଏଠି, ଏଇ ଭିତରେ ପୁରା ନାଟକଟି ସରୁଛି ଏବଂ ବକ୍ତବ୍ୟ ଗୁଡ଼ିକ ଆସୁଛି ସିଧାସଳଖ ଭାବରେ ସଂଳାପରେ, ତେଣୁ ବୁଝିବା ପାଇଁ କିଛି କଷ୍ଟ ହଉନାହିଁ। ତ ବର୍ତ୍ତମାନ କେମିତି ଆରମ୍ଭ କରୁଛନ୍ତି ନାଟ୍ୟକାର ସେ ନାଟକକୁ, ନା ଯତୀନ ଗୋଟେ ଚରିତ୍ର, ସେ ଚରିତ୍ର ମାଧ୍ୟମରେ ନାଟକଟି ଆରମ୍ଭ ହଉଛି। ସେ ଯତୀନ ଚରିତ୍ର ହେଇପାରେ, ପଥ ପ୍ରଦର୍ଶକ ହେଇପାରେ ବା ନିର୍ଦ୍ଦେଶକ ହେଇପାରେ। ତାଙ୍କର ବକ୍ତବ୍ୟ ଏଇଭଳି ଭାବରେ ରହୁଛି ଯେ ମୁଁ ନ ଚାହିଁବା ଯାଏ ଏମାନେ କିଛି କରିପାରିବେ ନାହିଁ,
ମୁଁ ଲଚାଇ ମାନେ ଚରିତ୍ରମାନେ ସବୁ ପ୍ରଥମରୁ ଅଛନ୍ତି ମଞ୍ଚରେ, ଚରିତ୍ରମାନେ ମଞ୍ଚରେ ଅଛନ୍ତି ଏବଂ ସେଇଠି ଯତୀନ ଯେଉଁ ଚରିତ୍ର ଯାହାକୁ ଆପଣମାନେ ସୂତ୍ରଧର କହିପାରନ୍ତି, ଦିଗ୍ଦର୍ଶକ କହିପାରନ୍ତି, ନିର୍ଦ୍ଦେଶକ ବା ଡାଇରେକ୍ଟର ବି କହିପାରନ୍ତି, ସେ ଘୋଷଣା କରୁଛନ୍ତି ଯେ ମୁଁ ନ ଚାହିଁବା ଯାଏ ଏମାନେ କିଛି କରିପାରିବେ ନାହିଁ। ସେଇଠି ସେ ପଚାରୁଛନ୍ତି ଦର୍ଶକମାନଙ୍କୁ ଯେ ନାଟକ ଅନୁସାରେ କାହାଣୀ ଚାଲିବ ନା କାହାଣୀ ଅନୁସାରେ ନାଟକ ଚାଲିବ, କେଉଁ ହିସାବରେ ପ୍ରକୃତରେ ଯାଏ, କାହାଣୀଟି ଯେମିତି ଲେଖା ହେଇଥାଏ ଅବିକଳ ସେଇଭଳି ଭାବରେ ନାଟକଟି ଗତି କରେ, ନା ନାଟକ ଯେମିତି ଗତି କରେ ତାରି ଭିତର ଦେଇ କାହାଣୀଟି ଚାଲେ ଏବଂ ସେଇଥିରୁ ଦର୍ଶକ ବୁଝନ୍ତି ଏଇଟା ହିଁ କାହାଣୀ। ଯାହା ବି ହଉ, ପ୍ରଥମ ଦୃଶ୍ୟରୁ ପ୍ରତିଭାର ଅବକ୍ଷୟ କେମିତି ଘଟିଛି, ଯୋଉ ପ୍ରଥମ ଦୃଶ୍ୟଟି ସଂଯୋଜିତ ହଉଛି ସେଠି ଗୋଟେ ଟିକିଲି ଦାସ, ଗୋଟେ କିଶୋରରୁ ଯୁବକ, ଯେ ଯୁବକ ପୁରା ହେଇନାହିଁ, ସେ କାହାଣୀଟି ଆସୁଛି। ଆପଣମାନେ ସମସ୍ତେ ଜାଣିଥିବେ ସେ କାହାଣୀ, ଗୋଟିଏ ଶିଶୁ ପ୍ରତିଭା ଯିଏ ଅବିରତ ଭାବରେ ମାଇଲ ମାଇଲ ଧରି ଦୌଡ଼ି ପାରୁଥିଲା, କ୍ଲାନ୍ତ ହେଉନଥିଲା, ତାର କୋଚ୍ ପରବର୍ତ୍ତୀ ସମୟରେ ଯାହାକୁ ହତ୍ୟା କରାଯାଇଛି ତାକୁ ହତ୍ୟା କରାଗଲା ପରେ ଏ ଶିଶୁ ପ୍ରତିଭାକୁ ଆଉ କେହି ପଚାରୁନାହାନ୍ତି। ଏତେ ପ୍ରେସ, ଏତେ ମିଡ଼ିଆ, ଏତେ ଅନୁଷ୍ଠାନ, ଏତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବଦାନ୍ୟତା ଦେଖେଇ ତା ପାଇଁ ଘୋଷଣା କରିଥିବା ସବୁକିଛି ଅନୁଦାନ ଆଉ କିଛି ଆସିପାରୁନି ତା ଆଡ଼କୁ। ସେ ବିଚରା ଖାଇବାକୁ ନ ପାଇ 2 ଦିନ କୋଉ ନାଳି କଡ଼ରେ ପଡ଼ିଥିଲା। ତାପରେ କଷ୍ଟେ ମଷ୍ଟେ ପଦୁର ଚା ଦୋକାନକୁ ଆସି ସେଠି କିଛି କାମ କରିକି ନିଜ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରୁଛି, ପେଟ ପୋଷିବାର ବ୍ୟବସ୍ଥା କରୁଛି। ତେଣୁ ତାହାରି ଭିତରେ ସେ ଯୋଉ ପ୍ରତିଭାର ଅବକ୍ଷୟଟି ଘଟୁଛି ସେ ଗୋଟେ ପରିବେଶ ଭିତରକୁ ନାଟ୍ୟକାର ନେଇଯାଉଛନ୍ତି ଦର୍ଶକମାନଙ୍କୁ। କାରଣ ଗୋଟେ ଦର୍ଶକର ବି ମାନସିକ ପ୍ରସ୍ତୁତିଟି ଆସିଯିବା ଦରକାର ଯେ ଆମେ ବୋଧେ ଆମେ ବୋଧେ ଆମେ ବୋଧେ ଏମିତି ଗୋଟେ କାହାଣୀ ଭିତରକୁ ଯାଉଛେ। ତେଣୁ ପରିମଣ୍ଡଳଟି ତିଆରି କରିବାର ଦାୟିତ୍ୱ ମଧ୍ୟ ଅଭିନେତା ଅଭିନେତ୍ରୀମାନଙ୍କର। ସେଇ ମର୍ମରେ ଯତୀନ ଯେଉଁ ଚରିତ୍ର ସେ ତିଆରି କରୁଛନ୍ତି ଏ ପ୍ରକାର ଗୋଟେ ପରିବେଶଟେ। ପଦୁର ବି ସେଇ ଅବସ୍ଥା, ସେ ଚା ଦୋକାନ କରିଛି, ବୟସ ହେଇଗଲା ପରେ ସେ ଯାତ୍ରା ପାର୍ଟିରୁ ଯାଇ ଚା ଦୋକାନ କରିଛି ଆଉ ପରିବାରର ପେଟ ପୋଷୁଛି। ସେଇଠି ପଦୁ ପ୍ରଶ୍ନ କରୁଛି ସନ୍ତୋଷ ଚୌଧୁରୀଙ୍କୁ, ଯୋଉ ମୁଖ୍ୟ ନାୟକଙ୍କୁ, ସେ ପ୍ରଶ୍ନ କରୁଛି ଆଜି ଆପଣ ନାୟକର ବାପା ଭୂମିକାରେ, ମାନେ ଦିନେ ଆପଣ ନାୟକ ହେଇଥିଲେ ହଉଥିଲେ, ନାଟ ସମ୍ରାଟ ବୋଲି ଆପଣଙ୍କୁ ଟାଇଟେଲ ମଧ୍ୟ ମିଳିଥିଲା ଦର୍ଶକ ମହଲରୁ, ଆଜି ଆପଣ ନାୟକର ବାପା ଭୂମିକାରେ, କାଲି ଆହୁରି ତଳକୁ ଖସିବେ, ସହିପାରିବେ ତ, ନିଜ ସହିତ ସାଲିସ କରିପାରିବେ ତ? ସେଇଠି ସେ ଆହୁରି ଗୁଡ଼ାଏ କଥା କହୁଛି, ସମସ୍ତେ ସୁବିଧାବାଦୀ, କ୍ଷୀର ପାଉଥିବା ଯାଏ ଗାଈର ଆଦର, ଯୋଉଦିନ କ୍ଷୀର କମିଲା ସେଦିନ କଂସେଇ ଘର। ଅତି ସାଧାରଣ ଭାବରେ ସାଧାରଣ ଭାଷାରେ ସଂଳାପ ଗୁଡ଼ିକ ନାଟ୍ୟକାର ସଂଯୋଜିତ କରୁଛନ୍ତି, ତା ଭିତରେ ପରିବେଶଟି ତିଆରି ହେଉଛି ଏବଂ ଚରିତ୍ରମାନଙ୍କର କଥାଗୁଡ଼ିକ ମଧ୍ୟ ତା ଭିତରେ ଦେଇ ଚାଲିଯାଉଛି। ଏତିକି କହିଲା ଭିତରେ ଗୋଟେ ଫ୍ଲାସବ୍ୟାକ୍ ଆସୁଛି, ଅତୀତକୁ ଫେରୁଛନ୍ତି ସନ୍ତୋଷ ଚୌଧୁରୀ, ଦେଖୁଛନ୍ତି ଅତୀତକୁ, ଯୋଉ ଭିତରେ ନାଟ ସମ୍ରାଟ ପ୍ରତାପ ରୁଦ୍ର ପୁରୁଷୋତ୍ତମ ଏଇଭଳି ଭୂମିକାରେ ଅବତୀର୍ଣ୍ଣ ହେଇ ଚହଳ ପକଉଥିଲେ ଏଇ ମଞ୍ଚରେ। ଏ ମଞ୍ଚ ହଲୁଥିଲା, ଦୋହଲୁଥିଲା, ଦୁଲୁକୁଥିଲା ତାଙ୍କର ଅଭିନୟର ଚମତ୍କାରିତାରେ, ସେ ଦେଖୁଛନ୍ତି। ଏବଂ ୟାପରେ ଆସୁଛି ଦ୍ୱିତୀୟ ଦୃଶ୍ୟ। ଦ୍ୱିତୀୟ ଦୃଶ୍ୟରେ ଗୋଟେ ବହୁତ ଭଲ କଥାଟି ସେ ଆଣୁଛନ୍ତି, ସିଲୁ ଆଉ ବୁଢ଼ା ଚୌଧୁରୀଙ୍କ କଥାବାର୍ତ୍ତା। ସିଲୁ ସିଲୁ ମାନେ ଏହାଙ୍କର ସାନ ନାତି, ବୁଢ଼ା ନାତି, ବୁଢ଼ା ଚୌଧୁରୀଙ୍କର ସାନ ନାତି ବା ମୁଖ୍ୟ ନାୟକ ସନ୍ତୋଷଙ୍କର ସାନ ପୁଅ। ସେ ପାଠ ପଢ଼ିନି,
ପାଠ ପଢ଼ିନି କିନ୍ତୁ ଜେଜେଙ୍କ ସହିତ ତାର ଅନାବିଳ ସ୍ନେହର ସମ୍ପର୍କ, ସେ ଗୋଟେ ମୋବାଇଲଟେ ଧରିଛି, ମୋବାଇଲ ବାଜୁଛି, ଜେଜେଙ୍କ ସହିତ କଥାବାର୍ତ୍ତା କରୁଛି, ଜେଜେ ମଧ୍ୟ ତାକୁ କେତେ କଥା କହୁଛନ୍ତି। ତାରି ଭିତରେ ଭାଇର ଯୋଉ ଅଲଗା ଜାତିରେ ବାହା ହେଇ, ଅଲଗା ସମ୍ପ୍ରଦାୟରେ ବାହା ହେଇଯିବା, ବାହାରେ ରହିବା, ଏସବୁ କଥା କିଛି କିଛି ଭାବପ୍ରବଣ ତାର କଥା ମଧ୍ୟ ଆସୁଛି। ସେଇଠି ସେ ଜେଜେଙ୍କୁ କହି ଦଉଛି, ତୁ ପକ୍କା ସୈତାନ, ସେ ଜେଜେ ସାଙ୍ଗରେ ତୁ ତାର କଥାବାର୍ତ୍ତା କରୁଛୁ, ତୁ ପକ୍କା ସୈତାନ, ସେଇଥିପାଇଁ ମୋତେ ପାଠ ସାଠ ପଢ଼େଇଲୁନି, କାଳେ ପାଠ ପଢ଼ି ଚାକିରି ବାକିରି କରିଗଲେ ତତେ ଆଉ ପଚାରିବିନି, ବାହାରେ ବାହାରେ ରହିବି। ଜେଜେ ମଧ୍ୟ ସ୍ୱୀକାର କରୁଛନ୍ତି, ହଁ ମୁଁ ତତେ ସେଇଥିପାଇଁ ପାଠ ପଢ଼େଇଲିନି, କାହିଁକିନା ବଡ଼ ନାତିକି ତ ପାଠ ପଢ଼େଇଲି, ସେ ତ ଦେଖିଲୁ ପାଠ ପଢ଼ି ସାରିକି କେମିତି ବାହାରକୁ ଚାଲିଗଲା, ବାହାରେ ଗୋଟେ ମୁସଲମାନ ଝିଅକୁ ବାହା ହେଇ ରହିଲା, ମୋତେ ଆଉ ପଚାରିଲାନି। ଏଇଭଳି ଭାବରେ ସେଠି ପ୍ରତିଷ୍ଠା ପାଉଛି ଗୋଟେ ସମ୍ପର୍କ। ଏବଂ ଆଉ କିଛି ସମସ୍ୟା ଯେଉଁ ସମ୍ପର୍କରେ ଦର୍ଶକମାନେ ଏପର୍ଯ୍ୟନ୍ତ ଜାଣିନଥିଲେ ବା ପରିଚିତ ହେଇନଥିଲେ, ସେ କଥାଗୁଡ଼ିକ ଏଠି, କାରଣ ପ୍ରଥମ ଦୃଶ୍ୟରେ କେବଳ ସମସ୍ୟା ଆସିଲା, ସମସ୍ୟା ସମସ୍ତେ ଜାଣିଲେ, ସନ୍ତୋଷ ଚୌଧୁରୀଙ୍କର, ପଦୁର, ଟିକିଲି ଦାସର, ଏମାନଙ୍କର ସମ୍ପର୍କ ଆସିବା ଭିତରେ ପ୍ରତିଭାର ଯେଉଁ ଅବକ୍ଷୟ ଘଟୁଛି ତାହା କେବଳ ଜାଣିବାକୁ ପାଇଥିଲେ ଦର୍ଶକମାନେ। ଦ୍ୱିତୀୟ ଦୃଶ୍ୟରେ ଆଉ କିଛି କଥା ସେମାନେ ଜାଣିଲେ। ତୃତୀୟ ଦୃଶ୍ୟରେ ଟିକିଲି ଆଉ ପଣ୍ଡାଓ, ପଣ୍ଡାଓ ମାନେ ଯାତ୍ରା ମାଲିକ, ସେ ଆସୁଛନ୍ତି ଚା ପିଇବା ପାଇଁ, ଚା ପିଇ ସାରି ଯେତେବେଳେ ପଇସା ଦେଉନାହାନ୍ତି, କାରଣ ଟିକିଲି ଜାଣିନି ସେ କିଏ ବୋଲି, ତେଣୁ ତାକୁ ଯେତେବେଳେ ପଦୁ ଛାଡ଼ିକି ଯାଇଛି, ସେ ଚାଟେ ଦେଉଛି ମାନେ ପଇସା ତା ଗଳାକୁ ନିଶ୍ଚୟ ରଖିବ, କିନ୍ତୁ ପଣ୍ଡାବାବୁ ସେଥିପାଇଁ ଉତ୍କ୍ଷିପ୍ତ ହେଇଯାଇଛନ୍ତି ଏବଂ ତାକୁ କହୁଛନ୍ତି, ତତେ ମୁଁ ପୋଲିସରେ ଦେବି, ତୁ ହଉଛୁ ସେଇ ପିଲା, ମୁଁ ଜାଣିଛି, ଖସିକି ଚାଲି ଆସିଛୁ। ଏଇଭଳି ଯେତେବେଳେ କୁହାଯାଇଛି, ସେତେବେଳେ ଇଏ ବିଚରା ତାଙ୍କ ଗୋଡ଼ ତଳେ ପଡ଼ିଯାଇଛି ଏବଂ କହୁଛି ଯେ ଆପଣ ଦୟାକରି ପୋଲିସକୁ ଦିଅନ୍ତୁନି, ଆପଣ ଜାଣିନାହାନ୍ତି ଏ ସହରୀ ଲୋକ ଗୁଡ଼ାକ ଭାରି ଖରାପ, ମୋତେ ପୁଣି ନେଇକି ଯିବେ, ସେଇ ମାଙ୍କଡ଼ ଭଳିଆ ନଚେଇବେ ଆଉ ମୋରି ପାଇଁ ପଇସା ମଧ୍ୟ ଆଦାୟ କରିବେ, କିନ୍ତୁ ମୋତେ ସେଥିରୁ କିଛି ବି ମିଳିବନି। ଏ ଯେଉଁ ସମାଜର ନଗ୍ନ ଚିତ୍ରଟି ସବୁ ଚରିତ୍ରଙ୍କ ଭିତରେ, ସବୁ ଚରିତ୍ରଙ୍କ ସଂଳାପ ଭିତରେ କିଛି କିଛି ପଳେଇ ଆସୁଛି ଏବଂ ସେଇଠି ଗୋଟେ ଇଙ୍ଗିତ ପଦୁର ଗୋଟେ ଆସିଛି ସନ୍ତୋଷ ବାବୁଙ୍କ ନିକଟକୁ, କାରଣ ପଣ୍ଡାବାବୁ ଚାଲି ଯାଇଛନ୍ତି, ଇଏ ଚାଲି ଆସିଛି, ପଦୁ ପଳେଇ ଆସିଛି, ତାପରେ ସନ୍ତୋଷ ମଧ୍ୟ ଆସୁଛନ୍ତି। ସବୁ ଘଟଣା ଜାଣିବା ପରେ ଏ ତାଙ୍କୁ ଗୋଟେ ନେହୁରାଟିଆ ହଉଛି ଘରକୁ ଫେରିଯିବା ଲାଗି, ସେ ଭିତରେ ଉଦ୍ଘାଟିତ ହେଇଯାଉଛି, ସରସ୍ୱତୀ ଅଲଗା ପାଟିକି ଚାଲି ଯାଇଛି, ସରସ୍ୱତୀ ସନ୍ତୋଷଙ୍କ ଭିତରେ ମନମାଳିନ୍ୟ ସୃଷ୍ଟି ହେଇଯାଇଛି, କିନ୍ତୁ ସନ୍ତୋଷ କୁ କହୁଛି ଯେ ତମେ ଏ ଯାତ୍ରା ପାଟି ଛାଡ଼ିକି ଚାଲିଯାଅ। କିନ୍ତୁ ସନ୍ତୋଷ ଯେଉଁ ଆଦର୍ଶ ଚରିତ୍ର ତା ଭିତରେ ଗୋଟିଏ କଥା ରହୁଛି, ସେ କହୁଛି କେମିତି ଛାଡ଼ିକି ଚାଲିଯିବି, ଏ ଯାତ୍ରା ପାଟି ହେଉଛି ମୋର ମା, ସେ ମୋତେ ପରିଚୟ ଦେଇଛି, ଯାତ୍ରା ସମ୍ରାଟର ସମ୍ମାନ ଦେଇଛି, ସେ ମାଆକୁ କ'ଣ କେବେ ଧୋକା ଦେଇ ହବ। ଏମିତି ଗୋଟେ ଆଦର୍ଶରେ ବଞ୍ଚିଥିବା ଚରିତ୍ରଟି ପାଇଁ ପ୍ରକୃତରେ ଭବିଷ୍ୟତ କିଛି ନାହିଁ ବୋଲି ସମସ୍ତେ ଜାଣନ୍ତି ଭଲ ଭାବରେ। ତା ପରବର୍ତ୍ତୀ ଦୃଶ୍ୟରେ ବୁଢ଼ା ଚୌଧୁରୀଙ୍କ ସହିତ, ବୁଢ଼ା ଚୌଧୁରୀଙ୍କ ଘର, ଶ୍ରଦ୍ଧାର ଭାଇ ଅନୁରାଗ ସିଏ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଲା ଭିତରେ ଜଣେଇ ଦେଉଛନ୍ତି ଶ୍ରଦ୍ଧାର ବର୍ତ୍ତମାନ ମାନସିକ ଅବସ୍ଥା କ'ଣ, ଶାରୀରିକ ଅବସ୍ଥା କ'ଣ। ତାକୁ ଶୁଣି ବୁଢ଼ା ଚୌଧୁରୀ ମନ ଦୁଃଖ କରୁଛନ୍ତି ଏବଂ କହୁଛନ୍ତି ଯେ ମୋତେ ଏକଥା ଆଗରୁ ଜଣେଇଲନି କାହିଁକି। ସେହି ସମୟରେ ସରସ୍ୱତୀ ଆସି ପହଞ୍ଚୁଛନ୍ତି, ବୁଢ଼ା ଯେତେବେଳେ ଧିକ୍କାର କରୁଛନ୍ତି ସନ୍ତୋଷକୁ ଯାତ୍ରା ପାର୍ଟିରେ କୁଳାଙ୍ଗାର ରହିବା ପରେ କେମିତି ସମସ୍ତଙ୍କ ପ୍ରତି ଅବିଚାର କରିଛି, ସେତିକି ବେଳେ ସରସ୍ୱତୀ ପ୍ରବେଶ କରିଛନ୍ତି, ଗୋଟେ ଭାବପ୍ରବଣତାର ବିନିମୟରେ ଅନୁରାଗଙ୍କୁ ଭାଇ ଭାବରେ ସମ୍ବୋଧନ କରୁଛନ୍ତି ଏବଂ ସେଇଠି କହୁଛନ୍ତି ସନ୍ତୋଷକୁ ସେ ଯେମିତି ହେଲେ ବି ଫେରେଇ ଆଣିବେ। ବୁଢ଼ା ଚୌଧୁରୀ ତାଙ୍କୁ ଯେତେବେଳେ ବାରମ୍ବାର ପଚାରୁଛନ୍ତି ତୁ କିଏ, ସେତେବେଳେ ସେ ସତ କଥା କହୁଛନ୍ତି ଯେ ମୁଁ ହଉଛି ସେଇ ସରସ୍ୱତୀ, ଯାହାଙ୍କ ପାଇଁ ଆପଣଙ୍କ ପୁଅ ଘରକୁ ଆଉ ଫେରି ନଥିଲା। କିନ୍ତୁ ବୁଢ଼ା ଚୌଧୁରୀ କିଛି କହିବା ପୂର୍ବରୁ ସରସ୍ୱତୀ ନିଜ ବକ୍ତବ୍ୟରେ ସ୍ପଷ୍ଟ ଭାବରେ ଜଣେଇ ଦେଉଛନ୍ତି ଯେ ଆପଣ ଜାଣିନାହାନ୍ତି, ମୁଁ ପ୍ରକୃତରେ ଜାଣିନଥିଲି ସେ ବାହା ହେଇନାହାନ୍ତି ବୋଲି, ଯଦି ଜାଣିଥାନ୍ତି ମୁଁ କେବେ ଭୁଲ କରି ନଥାନ୍ତି, ତେବେ ସନ୍ତୋଷ କେବଳ ଆପଣଙ୍କର ନୁହେଁ ଦୁଇ ଦୁଇଟା ଜୀବନକୁ ସେ ଛାରଖାର କରିଛନ୍ତି।
ଗୋଟେ ଶ୍ରଦ୍ଧାର ଆଉ ଗୋଟେ ସରସ୍ୱତୀର ମଧ୍ୟ। ତେବେ ଅନୁରାଗଙ୍କୁ ଭାଇ ଡାକିବା ପରେ ଅନୁରାଗ ଆଉ ତାଙ୍କ ପ୍ରତି ଏତେ ଟିକେ ବି ଖରାପ ଧାରଣା ଆସିନି, ବରଂ ସିଏ ତାଙ୍କ ତରଫରୁ ରହି ଗୁଡ଼ା ଚୌଧୁରୀଙ୍କୁ ଯଥାସମ୍ଭବ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ମଉସା, ଜଣେ ନିଜ କର୍ମ ପାଇଁ ଅନୁତପ୍ତ ଏବଂ ସିଏ ସତରେ ବି ତ ଜାଣିନଥିଲା ସନ୍ତୋଷ ଭାଇ ବିବାହିତ ବୋଲି, ତେଣୁ ଏ ପ୍ରକାର ଭୁଲ ଅଜାଣତରେ ହେଇଛି, ତାଙ୍କୁ କ୍ଷମା କରାଯାଇପାରେ। ସେଇଠି ସିଏ ଚାଲିଯାଇଛନ୍ତି, କଥା ଦେଇଛନ୍ତି ବୁଢ଼ା ଚୌଧୁରୀଙ୍କୁ ଯେ ତାଙ୍କ ପୁଅ ନିଶ୍ଚୟ ଫେରିବେ ବୋଲି। ତା ପର ଦୃଶ୍ୟରେ ପୁଣି ସେମିତି ପଦୁର ଚା ଦୋକାନ, ସେଠି ପହଞ୍ଚୁଛନ୍ତି ପ୍ରକାଶ ଆଉ ବେବିନା, ବୋଧେ ବାପାଙ୍କୁ ଖୋଜିବା ଲାଗି, ବାପାଙ୍କ ସହିତ ଦେଖା କରିବା ଲାଗି। ଦୁର୍ଭାଗ୍ୟ ବାପାଙ୍କ ସହିତ ଦେଖା ହେଇପାରି ନାହିଁ, ପଳେଇ ଚାଲି ଆସିଛନ୍ତି। ତା ପର ଦୃଶ୍ୟରେ ଯେତେବେଳେ ସନ୍ତୋଷ ଫେରୁଛନ୍ତି, ସବୁ କଥା ଜାଣୁଛନ୍ତି, ତାଙ୍କ ଭିତରେ ସେ ଅନୁତାପ ଆସୁଛି ଏବଂ ସରସ୍ୱତୀଙ୍କର ସହାୟତାରେ ସେ ପୁନର୍ବାର ଫେରୁଛନ୍ତି ନିଜ ଘରକୁ। ଘରକୁ ଫେରି ଆସିବା ପରେ ଅନେକ ଧିକ୍କାର, ସେ ଭିତରେ ପୁଅ ଫେରିବାର ଦେଖି ବୁଢ଼ା ଚୌଧୁରୀ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, କିନ୍ତୁ ଅସୁସ୍ଥ ହେଉଛନ୍ତି ନିଜେ ସନ୍ତୋଷ ଚୌଧୁରୀ। ତାଙ୍କୁ ପାରାଲିସିସ୍ ହେଉଛି, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଉଛି ଏବଂ ଏକ ପ୍ରକାର ଅନ୍ଧ ହେଇଯାଇଛନ୍ତି କହିଲେ ଚଳେ। ଯେତେବେଳେ ସେ ଗୋଟେ ଆର୍ତ୍ତଚିତ୍କାର କରୁଛନ୍ତି ବଞ୍ଚିବେ ନାହିଁ ବୋଲି ଭଲ କରି ଜାଣିସାରୁଛନ୍ତି, ସେଇଠି ଶେଷ ଦୃଶ୍ୟର ଅବତାରଣା ଗୋଟେ ବଡ଼ ବିଚିତ୍ର ଭାବରେ ସବୁ ଚରିତ୍ରମାନେ ରହିଛନ୍ତି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସମସ୍ତେ ତାଙ୍କୁ ସାହସ ଦେବାରେ ବ୍ୟସ୍ତ ଅଛନ୍ତି। ଏମିତି ବ୍ୟସ୍ତ ନହେବା ଲାଗି ଯେତେବେଳେ ତାଙ୍କୁ କହୁଛନ୍ତି, ସେତିକିବେଳେ ପଦୁ ସଂଳାପରେ ନାଟ୍ୟକାର ଗୋଟେ ପରିଣତି ଆଣୁଛନ୍ତି, ଯାହାକୁ ହୁଏତ ଆମେ ପରିଣତି ଠିକ୍ ବୋଲି କହିପାରିବା ନାହିଁ, ବରଂ ଆମେ ତାକୁ ସମ୍ଭାବନାମୟ ଅନ୍ତ ବୋଲି କହିପାରିବା। ସେ ହେଉଛି ଏଇଆ ଯେ ପଦୁ କହୁଛି, ହେ ରଙ୍ଗ ଦେବତା, କେବେ କିଛି ମାଗିନି, ଶେଷ ଥର ପାଇଁ ମାଗୁଛି, ନଟ ସମ୍ରାଟକୁ ରଙ୍ଗ ଦେ, ସେ ଉଠନ୍ତୁ। ନାୟକ ହାରିଗଲେ ରଙ୍ଗ ଦେଖାଇବ କିଏ, ହେ ନଟ ଦେବତା, ଏତିକି ଦୟା କର, ମୋ ନଟ ସମ୍ରାଟ ପୁଣି ଥରେ ଚେଇଁ ଉଠୁ। କାରଣ ସିଏ ପଦୁ ଗୋଟେ ଚରିତ୍ର, ସିଏ ଅନ୍ଧ ଭାବରେ ସନ୍ତୋଷକୁ ଭଲ ପାଉଥିଲା, ତାଙ୍କର ପ୍ରତିଭାକୁ ସେ 100 ସଲାମ ଦଉଥିଲା। ତେଣୁ ଆଜି ତାଙ୍କର ସେ ଯେଉଁ ପ୍ରିୟ କଳାକାର, ସେ ଯେଉଁ ଏଇଭଳି ଭାବରେ ଅବସ୍ଥାରେ, ଅଚଳ ଅବସ୍ଥାରେ ପଡ଼ିଛନ୍ତି, ରୋଗଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି, ଜୀବନ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହ, ତାକୁ ସେ ସହିପାରୁନାହିଁ। ତେଣୁ ସେ ରଙ୍ଗ ଦେବତାଙ୍କୁ ସେ ପ୍ରାର୍ଥନା କରୁଛି, ତାରି ଭିତରେ ତାଙ୍କର ସୁସ୍ଥତା, ଆରୋଗ୍ୟତା, ଜୀବିତ ରହିବାଟା କାମନା କରୁଛି, ପ୍ରାର୍ଥନା କରୁଛି ଏବଂ ତାପରେ ସମସ୍ତେ ଦୟାକର ପ୍ରଭୁ ଦୟାକର ଏମିତି କହିବା ଭିତରେ ନାଟକଟି ସରୁଛି। ତାମାନେ ଶେଷ ପର୍ଯ୍ୟନ୍ତ ଦର୍ଶକମାନଙ୍କ ଉପରେ ଦାୟିତ୍ୱଟି ନ୍ୟସ୍ତ କରାଗଲା। ସେମାନେ ଯଦି ଚାହିଁବେ ଯେ ନାଇଁ ସନ୍ତୋଷ ବଞ୍ଚିବା ଦରକାର, ତାହେଲେ ତାଙ୍କର ପରିକଳ୍ପନାରେ ସନ୍ତୋଷ ବଞ୍ଚିବ। ଯଦି ସେମାନେ ଚାହିଁବେ ନାଇଁ ଏତିକି ଅନ୍ୟାୟ, ଏତିକି ଅନୀତି, ଏତିକି ଅବହେଳା ଅନ୍ୟମାନଙ୍କ ପ୍ରତି କରିସାରିଥିବା ଲୋକର ବଞ୍ଚିବାର ଅଧିକାର ନାହିଁ, ତାକୁ ଯାହା ହେଇଛି ଶାସ୍ତି ମିଳିଛି, ଭଲ ହେଇଛି, ସେ ମରିବା ଦରକାର, ତାହେଲେ ତାଙ୍କର ପରିକଳ୍ପନାରେ ସେମାନେ ତାକୁ ମାରି ମଧ୍ୟ ପାରନ୍ତି। ତେଣୁ ଏଇଠି ନାଟ୍ୟକାର ଡକ୍ଟର ନାରାୟଣ ସାହୁ ଶେଷ କରୁଛନ୍ତି ନାଟକ ଶେଷ କଥା। ତେଣୁ ଏଇ ଯେଉଁ ଶେଷ କଥା ନାଟକରେ ପ୍ରକୃତରେ ଶେଷ କଥା ଆସି ନାହିଁ, ଶେଷ କଥାଟାକୁ ଦର୍ଶକମାନଙ୍କ ଉପରେ ଛାଡ଼ିଛନ୍ତି ବା ଦର୍ଶକମାନେ ସ୍ଥିର କରନ୍ତୁ ବୋଲି ସେ ଚାହାନ୍ତି। ତେଣୁ ମୋଟାମୋଟି ମୁଁ ଆଲୋଚନାଟି ଏଇଠି ସରୁଛି। ମୁଁ ଭାବୁଛି ଯେ ପ୍ରାୟ ସବୁଗୁଡ଼ିକ ମୁଁ ଠିକ୍ ଭାବରେ କହିପାରିଛି। ବର୍ତ୍ତମାନ ଯଦି ଆପଣମାନଙ୍କ ଭିତରେ କିଛି ଜାଣିବାକୁ ଅଛି, ପ୍ରଶ୍ନ କରିବାକୁ ଅଛି, କରିପାରନ୍ତି। ମୋର ସରିଗଲାଣି, ଆପଣ ବର୍ତ୍ତମାନ ପଚାରି ପାରନ୍ତି। ଆଜ୍ଞା ସାର୍, ଆଜି ବିଶେଷ କିଛି ପ୍ରଶ୍ନ ନାହିଁ ସାର୍, ଆଉ ବିଦ୍ୟାର୍ଥୀ ମାନେ ବି ବେଶୀ ସଂଖ୍ୟାରେ ନାହାନ୍ତି, କିନ୍ତୁ ଆମର ଯେହେତୁ ୟୁଟ୍ୟୁବ ଲାଇଭ, ସେମାନେ ପରବର୍ତ୍ତୀ ସମୟରେ ଏଇ ଭିଡିଓଟି ଦେଖିପାରିବେ, ଶୁଣିପାରିବେ। ଆଜି ବୋଧେ ରାକ୍ଷୀ ଉପଲକ୍ଷେ ବୋଧ ହୁଏ ବିଦ୍ୟାର୍ଥୀ ମାନେ ବେଶୀ ନାହାନ୍ତି,
ଆଉ ବହୁତ ସୁନ୍ଦର କ୍ଲାସ ଥିଲା ସାର୍। ବଢିଆ ଭାବରେ ଆପଣ ଶେଷ କଥା ନାଟକଟି, କାହିଁକି ନା ମୁଁ ବହୁତ ଗୁଡ଼ାଏ ବିଦ୍ୟାର୍ଥୀଙ୍କୁ ଦେଖିଛି, ସେ ବହିଟି ମୁଁ ଲେଖିଛି ସାର୍, ଓଡ଼ିଶା ଷ୍ଟେଟ ଓପନ ୟୁନିଭର୍ସିଟି, ସେ ବହିଟି ମୁଁ ଲେଖିଛି। ତ ମୁଁ ବହୁତ ଗୁଡ଼ାଏ ବିଦ୍ୟାର୍ଥୀଙ୍କ ଠୁ ପାଇଛି ସାର୍ ଯେ ଟିକେ ବୁଝି ହଉନାହିଁ, ମାନେ ନାଟକଟି ବୁଝିପାରୁନାହାନ୍ତି। ମୋ ଲେଖାଟି ବୁଝିପାରୁଛନ୍ତି କିନ୍ତୁ ନାଟକଟି ବୁଝିପାରୁନାହାନ୍ତି, କାହିଁକି ନା ଏଇ ନାଟକଟି ବୁଝିବା ପାଇଁ ହେଲେ ନାଟକ ଭିତରକୁ ପ୍ରବେଶ କରିବାକୁ ପଡିବ, ଗୋଟେ କଳାକାର ଭୂମିକାରେ ନିଜକୁ ରଖିବାକୁ ପଡିବ, ତେବେ ଯାଇ ଆମେ ବୁଝିପାରିବା। ଆମେ ଯଦି ଏମିତି ଦେଖିବା ଯେ ହଁ ସେଇଟା ଗୋଟେ କଣ ଅସୁବିଧା, ନହେଲେ ଆଉ କୁଆଡେ ଯୋଗ ଦେଇଦେବ, କିନ୍ତୁ ଗୋଟେ କଳାକାରର ମନୋବୃତ୍ତି, ସେ ଯୋଉ ଆଜ୍ଞା କଳାକୁ ନେଇକି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିଛି, ଯୋଉ ଧୀରେ ଧୀରେ ତାର ଅଧୋଗତି ହଉଛି, ନାୟକରୁ ନାୟକର ବାପା ହଉଛି, ପୁଣି ପରବର୍ତ୍ତୀ ସମୟରେ ଆହୁରି ତଳକୁ ତାର ମାନେ ସ୍କଳନ ହବ, ତ ସେଇ ଜିନିଷଟି ଗୋଟେ କଳାକାର ହିଁ ବୁଝିପାରିବ ଯେ ସେଟା କେତେ ଦୁଃଖଦାୟକ। ଦିନେ ଆଜ୍ଞା ନାୟକ ହିସାବରେ ଏତେ ପ୍ରସିଦ୍ଧି ଅର୍ଜନ କରିଥିବା ନାୟକଟିଏ ପରବର୍ତ୍ତୀ ସମୟରେ ପାର୍ଶ୍ବ ଭୂମିକା ଗୁଡିକ ଗ୍ରହଣ କରୁଛି, ଆଉ ଧୀରେ ଧୀରେ ସେ ପାର୍ଶ୍ବ ଭୂମିକାରୁ ବି ସେ ଉଭେଇ ଯାଉଛି, କେତେ ଦୁଃଖ ସେଇ ଘଟଣାକୁ ମନେ ପକେଇକି, କେତେ ତାଙ୍କୁ ମାନେ ଆଗ୍ରହ ସୃଷ୍ଟି ହୁଏ ଯେ ସେ ନାୟକ ହୁଅନ୍ତି। ସେଇ ଦିନ କେମିତି ଥିଲା ଯେତେବେଳେ ଲୋକେ ତାଙ୍କୁ ନାଁରେ ଚିହ୍ନୁଥିଲେ, ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରୁଥିଲେ, ସେଇ ଜିନିଷ ଗୁଡିକ ସେଇ ନାଟକରେ ଦେଖାଯାଇଛି। ଗୋଟେ ମାନେ ବହୁତ ଦୁଃଖ ଲାଗେ ଯେତେବେଳେ ନାଟକଟି ଭଲ ଭାବରେ ମାନେ ବୁଝିଲା ଭଳିଆ ପଢିଲେ, ବହୁତ ଦୁଃଖ ଲାଗେ ଯେ ପ୍ରକୃତରେ କଳାକାର ମାନଙ୍କର ପରିଣତି କେତେ ଦୁଃଖଦାୟକ, କେତେ ଦୁଃଖଦାୟକ ତାଙ୍କର ପରିଣତି, ସେମାନଙ୍କର ଧୀରେ ଧୀରେ ଯୋଉ ଅବନତି ହଉଛି, ବା ଧୀରେ ଧୀରେ ଯୋଉ ସେମାନେ ସେ ମୁଖ୍ୟ ରାସ୍ତାରୁ ତାଙ୍କୁ ସବୁ ଜାଗାରେ ସାର, ସେଟା ଯେମିତି ଗୋଟେ ଉଦାହରଣ ଦିଆହେଇଛି ଯେ ଗାଈ ଯେତେ ଦିନ ପର୍ଯ୍ୟନ୍ତ କ୍ଷୀର ଦଉଥିବ ତାକୁ ଘରେ ସମ୍ମାନ ମିଳେ, ତାପରେ ମିଳେ ନାହିଁ, ସେଇଭଳି ଅବସ୍ଥା। ବହୁତ ସୁନ୍ଦର ହେଇଛି ସାର୍ ନାଟକଟା, ମୁଁ ପଢିଲି, ବାରମ୍ବାର ପଢିଲି, ବହୁତ ଭଲ ଲାଗିଥିଲା ନାଟକଟା। ଆଜିର କ୍ଲାସଟା ବହୁତ ବଢିଆ ଥିଲା ସାର୍, ଆପଣ ଧୀରେ ଧୀରେ ଯେମିତି ବୁଝିପାରିବେ ବିଦ୍ୟାର୍ଥୀମାନେ, ସେଇଭଳିଆ ଆପଣ ଏଇ ନାଟକଟିକୁ ପଢେଇଛନ୍ତି। ମୁଁ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରିବି ବାରମ୍ବାର, ୟୁଟ୍ୟୁବରେ ଅଛି ଭିଡିଓଟା, ଆପଣ ବାରମ୍ବାର ଦେଖିପାରିବେ, ବାରମ୍ବାର ଦେଖନ୍ତୁ, ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ବହିଟିକୁ ବଢ଼ନ୍ତୁ, ବହିଟି ବହୁତ ସରଳ ଭାଷାରେ ଲେଖାହେଇଛି, ଯେମିତି ସ୍ନାତକ ଶ୍ରେଣୀର ବିଦ୍ୟାର୍ଥୀମାନେ ବୁଝିପାରିବେ ସେଭଳିଆ ଭାଷାରେ ଲେଖା ହେଇଛି, ଆପଣ ମାନେ ସେଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପରବର୍ତ୍ତୀ କ୍ଲାସ କାଲି କରିବା, କାଲି ଯୋଉଥିରେ କି ଆମେ ରମ୍ୟ ରଚନା ପଢିବା। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଆପଣ ଆମ ବିଦ୍ୟାର୍ଥୀମାନଙ୍କୁ ସମୟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଧନ୍ୟବାଦ ଦେବି ବିଦ୍ୟାର୍ଥୀମାନଙ୍କୁ, ମୁଁ ଧନ୍ୟବାଦ ଦେବି ଅନନ୍ତ ବାବୁଙ୍କୁ, ଛୁଟି ଦିନରେ ବି ଆମକୁ ସହାୟତା ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ କ୍ଲାସ ଟିକୁ ଏଠୁ ବିରାମ ଦେଉଛି। ନମସ୍କାର ସାର୍। ନମସ୍କାର।